ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଫର୍ମାଲିଜିମ୍ ଆଣ୍ଡ ସବଷ୍ଟାଣ୍ଟିଜିମ୍। କିନ୍ତୁ ଆମେ ଏହା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଆଲୋଚନା କରିବା ଯେ ଇକୋନୋମିକ୍ ଆନ୍ଥ୍ରୋପୋଲୋଜି ଗୋଟେ ବିଷୟ ଭାବରେ କିଭଳି ଆଦୃତି ଲାଭ କଲା। ଗତକାଲିର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କିଭଳି ଭାବରେ ସମାଜ ବିଜ୍ଞାନ ବା ଆର୍ଥିକ ସମାଜ ବିଜ୍ଞାନ ଗୋଟେ ବିଷୟ ହୋଇ ଡେଭଲପ୍ କରିଥିଲା ଏବଂ ଯେଉଁ ସମାଜ ବିଜ୍ଞାନୀ ବା ସମାଜ ଶାସ୍ତ୍ରର ଯେଉଁ ସ୍କଲାର ମାନେ ଥିଲେ ମାର୍କସ, ୱେବର, ଡର୍ଖାଇମ୍, ପାର୍ସନ୍ସ, ଭେଭଲେନ୍ ଏବଂ ସେଇମାନଙ୍କର ଯେଉଁ ଆମର କଣ୍ଟ୍ରିବ୍ୟୁସନ୍ ଥିଲା ତାହା କିଭଳି ଆର୍ଥିକ ସମାଜ ଶାସ୍ତ୍ରର ବିକାଶରେ ସହାୟକ ହୋଇଥିଲା। ଆଜି ଆମେ ଆଲୋଚନା କରିବା ପ୍ରଥମ ଭାଗରେ ଆମେ ଆଲୋଚନା କରିବା ଫର୍ମାଲିଜିମ୍ ଆଉ ସବଷ୍ଟାଣ୍ଟିଜିମ୍ ବିଷୟରେ ଏବଂ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଯେଉଁ ନୂଆ ଅର୍ଥନୈତିକ ଆର୍ଥିକ ସମାଜ ଶାସ୍ତ୍ରର ବିକାଶ ଉପରେ। ପ୍ରଥମେ ଆମେ ଦେଖିବା ଯେ କିଭଳି ଭାବରେ ଅର୍ଥନୈତିକ ଆନ୍ଥ୍ରୋପୋଲୋଜି ବା ଇକୋନୋମିକ୍ ଆନ୍ଥ୍ରୋପୋଲୋଜି କିଭଳି ଭାବରେ ଜନ୍ମ ନେଇଥିଲା। ଆମେ ଯଦି ଦେଖିବା ପ୍ରଥମେ 1922 ମସିହାରେ ବ୍ରୋନିସ୍ଲୋ ମାଲିନୋସ୍କି କ୍ରିଟିସାଇଜ୍ କରିଥିଲେ ଯେଉଁ ୱେଷ୍ଟର୍ଣ୍ଣ ଇକୋନୋମିକ୍ସ ମାନେ ଥିଲେ ବା ପଶ୍ଚିମ ଅର୍ଥନୀତିଜ୍ଞ ମାନେ ଥିଲେ। ସେମାନେ ବିଶ୍ୱର ଯେଉଁ ଆମର ଡେଭଲପ୍ଡ ଦେଶ ଗୁଡ଼ିକ ରହିଥିଲା ଯେଭଳି ଯୁକ୍ତରାଷ୍ଟ୍ର ଆମେରିକା ହେଲା ବା ଇଂଲଣ୍ଡ ହେଲା, ଏଇଭଳି ଦେଶର ଯେଉଁ ଅର୍ଥନୀତିଜ୍ଞ ମାନେ ଥିଲେ, ଅର୍ଥନୀତିର ସ୍କଲାର ମାନେ ଥିଲେ, ସେମାନେ ଯେଉଁ ଷ୍ଟଡିଜ୍ ସବୁ କରିଥିଲେ ବା ରିସର୍ଚ୍ଚ କରିଥିଲେ, ଗବେଷଣା କରିଥିଲେ, ସେମାନଙ୍କର ଗବେଷଣା କିଭଳି ଭାବରେ ଯେଉଁ ଆମର ପ୍ରିମିଟିଭ୍ ଇକୋନୋମିକ୍ସ ଥିଲା ବା ଯେଉଁ ଦ୍ୱୀପପୁଞ୍ଜ ଯାହା ଉପରେ ଷ୍ଟଡି କରିଥିଲେ ସେ ମାଲିନୋସ୍କି, ଟ୍ରବ୍ରିଆଣ୍ଡ ଆଇଲ୍ୟାଣ୍ଡ, ସେଇ ଯେଉଁ ଆଦିବାସୀ ମାନେ ଥିଲେ ସେମାନଙ୍କର ଯେଉଁ ପ୍ରିମିଟିଭ୍ ଇକୋନୋମି ଥିଲା ବା ଅର୍ଥନୀତି ଥିଲା ତା ଉପରେ କିଭଳି ଭାବରେ ଆଲୋଚନା ହେଇନଥିଲା ଏବଂ ସେ କେବଳ କହିଥିଲେ ଯେ ସେ କେବଳ ସମାଲୋଚନା କରିଥିଲେ ଯେଉଁ ମେନଷ୍ଟ୍ରିମ୍ ଇକୋନୋମିକ୍ସ ବା ଅର୍ଥନୀତିର ସ୍କଲାର ମାନଙ୍କୁ, ଏହା କହିକି ଯେ ସେମାନଙ୍କର ଆଲୋଚନା ସବୁବେଳେ ଏକପାଖିଆ ଏବଂ ସେମାନେ ଯେଉଁ ସୋସିଆଲ ଫୋର୍ସେସ୍ ରହିଛି ବା ସାମାଜିକ ଯେଉଁ ଆମର ଫୋର୍ସେସ୍ ରହିଛି ସେଇଗୁଡ଼ିକୁ କେବଳ ଏଇ ଯେଉଁ ମେନଷ୍ଟ୍ରିମ୍ ଇକୋନୋମିକ୍ସର ସ୍କଲାର ମାନେ ସବୁବେଳେ ଅଣଦେଖା କରି ଆସିଛନ୍ତି। ତାପରେ 1941ରେ ଆମେ ଦେଖିଲେ ଯେଉଁ ଆମର ମେଲଭିଲେ ହେର୍ସ୍କୋଭିଚ୍ ଥିଲେ ଆନ୍ଥ୍ରୋପୋଲୋଜିଷ୍ଟ, ସିଏ କିଭଳି ଭାବରେ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ କହିଥିଲେ ଏବଂ ସେ କହିଥିଲେ ଯେଉଁ ଅର୍ଥନୈତିକ ଆଲୋଚନା ଆମର ହେଉଛି, ଇକୋନୋମିକ୍ ଡିସ୍କସନ୍ ହେଉଛି ଯେଉଁ ବିଭିନ୍ନ ସମାଜ ବା ବିଭିନ୍ନ ଶ୍ରେଣୀ ବା ବିଭିନ୍ନ ସୋସାଇଟିକୁ ନେଇକରି ସେଇ ପରିପ୍ରେକ୍ଷୀରେ ଆମେ କଲଚର ବା ଯେଉଁ ସଂସ୍କୃତି ଆମର ରହିଲା ତାକୁ କିଭଳି ନିହାତି ଜରୁରୀ ଭାବରେ ଇଣ୍ଟରପ୍ରିଟ୍ କରିବା ଦରକାର ଏବଂ ଅର୍ଥନୀତିକୁ ବୁଝିବାକୁ ହେଲେ ଆମକୁ ସଂସ୍କୃତିକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ, ଏହା ଉପରେ ସେ ପ୍ରାଧାନ୍ୟ ଦେଇଥିଲେ। କିନ୍ତୁ ଆମେ ଯଦି ଦେଖିବା 1950 ପର୍ଯ୍ୟନ୍ତ ଯେଉଁ ଆମର ଅର୍ଥନୈତିକ ଆନ୍ଥ୍ରୋପୋଲୋଜି ରହିଲା, ଇକୋନୋମିକ୍ ଆନ୍ଥ୍ରୋପୋଲୋଜି ରହିଲା, ଏହା ମୁଖ୍ୟତଃ ମାନେ ବିଶ୍ଳେଷଣାତ୍ମକ ଥିଲା, ବହୁତ ଡେସ୍କ୍ରିପ୍ଟିଭ୍ ଥିଲା ଆଉ ଏହା ମୁଖ୍ୟତଃ ଫୋକସ୍ କରୁଥିଲା କିଭଳି ଲୋକମାନେ ତାଙ୍କର ଜୀବନଯାପନ କରୁଛନ୍ତି ଏବଂ ସେମାନେ କେବଳ ଭାବୁଥିଲେ ଯେ ଇକୋନୋମିକ୍ସ ଯେଉଁମାନେ ଥିଲେ ବା ଯେଉଁ ଅର୍ଥନୀତିର ସ୍କଲାର ମାନେ ଥିଲେ ସେମାନଙ୍କୁ ଭାବୁଥିଲେ ସେମାନେ ବହୁତ ଏଥ୍ନୋସେଣ୍ଟ୍ରିକ୍ ଆଉ ସେମାନେ କେବଳ ନିଜ କଲଚରକୁ ପ୍ରାଧାନ୍ୟ ଦେଉଛନ୍ତି ବା ନିଜ ସଂସ୍କୃତିକୁ ପ୍ରାଧାନ୍ୟ ଦେଉଛନ୍ତି। ଆଉ କିନ୍ତୁ ସେହି ସମୟରେ କିଛି ଅର୍ଥନୀତିର ସ୍କଲାର ମାନେ ଥିଲେ ଯେଉଁମାନେ ଚେଷ୍ଟା କରିଥିଲେ ଯେ ଯେଉଁ ମେନଷ୍ଟ୍ରିମ୍ ଇକୋନୋମିକ୍ସ ଆମର ରହିଛି, ଯେଉଁ ପ୍ରିନ୍ସିପଲ୍ ଅଫ୍ ରେସନାଲିଟି ରହିଛି ବା ଯେଉଁ ଗୋଟେ ବ୍ୟକ୍ତି ଯେଉଁ ତାର ଇକୋନୋମିକ୍ ବିହେଭିୟର, ଯେଉଁ ଯୁକ୍ତିଯୁକ୍ତ ବିହେଭିୟର ବା ରେସନାଲ୍ ବିହେଭିୟର ରହିଛି, ତାର ବିୟଣ୍ଡ ଆମେ କେମିତି ଦେଖି, ତା ଆଗକୁ କେମିତି ଦେଖି ଯେଉଁ ସାମାଜିକ ଫୋର୍ସେସ୍ ରହିଛି ବା ଯେଉଁ କମ୍ପୋନେଣ୍ଟସ୍ ରହିଛି ତାକୁ କିଭଳି ଆମେ ଆମର ଇକୋନୋମିକ୍ ଆନାଲିସିସ୍ ଯେଉଁ ରହିଛି ବା ଯେଉଁ ଅର୍ଥନୈତିକ ଯେଉଁ ଆନାଲିସିସ୍ ରହିଛି, ଆଲୋଚନା ରହିଛି, ତା ଦେହରେ କିଭଳି ଅନ୍ତର୍ଭୁକ୍ତ କରିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଫର୍ମାଲିଜିମ୍ ଆଉ ସବଷ୍ଟାଣ୍ଟିଜିମ୍ ଭିତରେ ପାର୍ଥକ୍ୟ କ'ଣ ରହିଛି। ଫର୍ମାଲିଜିମ୍ ଯଦି ଆମେ ଦେଖିବା, ବେସିକାଲି ଯଦି ଦେଖିବା ଆମେ ଫର୍ମାଲିଜିମ୍ ଆଉ ସବଷ୍ଟାଣ୍ଟିଜିମ୍ ଭିତରେ ପାର୍ଥକ୍ୟ ଆଣିଥିଲେ ଆମର ହଙ୍ଗେରିଆନ୍ ଆନ୍ଥ୍ରୋପୋଲୋଜିଷ୍ଟ, ଇକୋନୋମିକ୍ ଆନ୍ଥ୍ରୋପୋଲୋଜିଷ୍ଟ, ଯାହାକୁ ଆମେ କହୁ କାର୍ଲ ପୋଲାନି, ଏବଂ ତାଙ୍କୁ ମଧ୍ୟ କୁହାଯାଏ ଯେଉଁ ଆମର ନୂତନ ଆର୍ଥିକ ସମାଜଶାସ୍ତ୍ରର ଫାଉଣ୍ଡିଂ ଫାଦର ଏବଂ କାର୍ଲ ପୋଲାନି ଏବଂ ମାର୍କ ଗ୍ରାନୋଭଟର ଏହି ଦୁଇ ଜଣଙ୍କୁ କୁହାଯାଏ ଯେ ଯେଉଁ ନୂତନ ଆର୍ଥିକ ସମାଜଶାସ୍ତ୍ରର ଜନ୍ମଦାତା ବୋଲି। ଯଦି ଦେଖିବା ଆମେ କାର୍ଲ ପୋଲାନି ପ୍ରଥମେ ସିଏ ଥିଲେ ପ୍ରଥମ ସ୍କଲାର ଯିଏକି ଫର୍ମାଲ ଏବଂ ସବଷ୍ଟାନ୍ସିଭ ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ
ର ପ୍ରଚାର କରିଥିଲେ ଏବଂ ସିଏ ବହୁତ ଭାବରେ ମୋଟିଭେଟ୍ ହେଇଥିଲେ ବା ଅନୁପ୍ରାଣିତ ହେଇଥିଲେ ଜର୍ମାନ ସମାଜ ବିଜ୍ଞାନୀ ବା ସମାଜଶାସ୍ତ୍ରର ସ୍କଲାର ମାର୍କସ ୱେବରଙ୍କ ଦ୍ୱାରା। ଆମେ ସମସ୍ତେ ଜାଣିଛେ ମାର୍କସ ୱେବରଙ୍କର ଯେଉଁ କାମ ରହିଛି ଫର୍ମାଲ ରେସନାଲିଟି ଆଉ ସବଷ୍ଟାନ୍ସିଭ ରେସନାଲିଟି ବା ଯେଉଁ ଯୁକ୍ତିଯୁକ୍ତତା ରହିଛି ଥିଓରି, ତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ କାର୍ଲ ପୋଲାନି ଏବଂ ସିଏ କହିଥିଲେ ଯେ ଆମର ଯେଉଁ ଇକୋନୋମି ରହିଛି ତାକୁ ଆମେ ଦୁଇଟି ଶବ୍ଦରେ ବିଭାଜିତ କରିପାରିବା, ଗୋଟେ ହେଲା ଫର୍ମାଲ ଆଉ ଗୋଟେ ହେଲା ସବଷ୍ଟାନ୍ସିଭ। ଆଉ ଯଦି ଆମେ ଦେଖିବା ଫର୍ମାଲିଜିମ୍ ବା ଫର୍ମାଲ ଯେଉଁ ଇକୋନୋମି ରହିଲା, ଏହା ମୁଖ୍ୟତଃ ଯେଉଁ କ୍ୟାପିଟାଲିଷ୍ଟ ଇକୋନୋମି ବା ପୁଞ୍ଜିବାଦୀ ଇକୋନୋମି ରହିଛି ତାହା ସହିତ ଜଡ଼ିତ ଏବଂ ଏହି ଯେଉଁ ଇକୋନୋମି ରହିଛି ଫର୍ମାଲିଜିମ୍ ରହିଛି, ଏଥିରେ କ'ଣ କଲେ ନା ପୋଲାନି ତାଙ୍କର ଯେଉଁ ବହି ଥିଲା, ପୁସ୍ତକ ଥିଲା ଦ ଗ୍ରେଟ୍ ଟ୍ରାନ୍ସଫର୍ମେସନ୍, ଯାହା ବିଶ୍ୱରେ ଖାଲି ସମାଜଶାସ୍ତ୍ରର ସ୍କଲାର ମାନେ ନୁହଁ ବରଂ ଅର୍ଥନୀତିର ସ୍କଲାର, ଆନ୍ଥ୍ରୋପୋଲୋଜିର ସ୍କଲାର ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା ଯେଉଁ ପୁସ୍ତକଟି। ସେଇ ପୁସ୍ତକରେ ସେ ବ୍ୟାଖ୍ୟା କରିଥିଲେ ଯେ କିଭଳି ଗୋଟିଏ ସମାଜ ପରିବର୍ତ୍ତନ ହେଉଛି, ସମାଜର ଅର୍ଥନୀତି କିଭଳି ଭାବରେ ପରିବର୍ତ୍ତନ ହେଉଛି। ଆଉ ସେ ଯେତେବେଳେ କହିଥିଲେ ଯେ ଯେତେବେଳେ ଫର୍ମାଲ ଇକୋନୋମି ବା ଫର୍ମାଲ ଅର୍ଥନୀତି ଗୋଟିଏ ସମାଜର ଯେତେବେଳେ ପରିବର୍ତ୍ତନ ହେଉଛି ବା ଯେଉଁ ଆନୁଷ୍ଠାନିକ ଅର୍ଥନୀତି ଯେତେବେଳେ ପରିବର୍ତ୍ତନ ହେଉଛି, ସେତେବେଳେ ଯେଉଁ ଆମର ଟ୍ରାଡିସନାଲ ଯେଉଁ ଆମର ଆଗରୁ ଯେଉଁ ଇକୋନୋମିକ ସିଷ୍ଟମ ଥିଲା, ଯେଉଁଠି ସମାଜର ମୂଲ୍ୟବୋଧ ବା ସମାଜର ଯେଉଁ ଆମର ଭ୍ୟାଲୁଜ ରହିଲା ବା ଯେଉଁ ଆମର ସଂସ୍କୃତି ରହିଲା, କାଳକ୍ରମେ ତାହା ଉପରେ କିଭଳି ଅର୍ଥନୀତି ଭାରି ପଡ଼ୁଛି ଏବଂ ଅର୍ଥନୀତି କିଭଳି ଭାବରେ ଡୋମିନେଟ୍ କରୁଛି, ସେ ଯେଉଁ ସାମାଜିକ ପ୍ରିନ୍ସିପଲ୍ସ ରହିଥିଲା ବା ସାମାଜିକ ଫୋର୍ସ ରହିଥିଲା ତାକୁ କିଭଳି ଭାବରେ ଡୋମିନେଟ୍ କରୁଛି। ସିଏ ତାର ଉଦାହରଣ ସ୍ୱରୂପ ଦେଇଥିଲେ କିଭଳି ଭାବରେ ଆମର ଯେଉଁ ଲେବର ରିଲେସନ୍ ଅଛି ବା ଶ୍ରମ ସମ୍ପର୍କ ଅଛି, କିମ୍ବା ଆମର ଯେଉଁ ଲ୍ୟାଣ୍ଡ ରିଲେସନ୍ ଅଛି ବା ଯେଉଁ ଜମି ଆଦାନ ପ୍ରଦାନର ବ୍ୟବସ୍ଥା ରହିଛି ବା ଯେଉଁ ଏକ୍ସଚେଞ୍ଜର ବ୍ୟବସ୍ଥା ରହିଛି, ଏହି ସବୁ ଗୁଡ଼ିକ ସେ କହିଥିଲେ ଯେ କିଭଳି ପ୍ରଥମେ ଯେଉଁ ଆମର ପୁରୁଣା ସଂସ୍କୃତି ବା ଟ୍ରାଡିସନାଲ ସୋସାଇଟି ଯେଉଁ ଥିଲା ସେଠି କୋଉଭଳି ଭାବରେ ଥିଲା, ଆଉ ଯେତେବେଳେ ଆମର କ୍ୟାପିଟାଲିଷ୍ଟ ବା ପୁଞ୍ଜିବାଦ ଆସିଲା ସେତେବେଳେ କିଭଳି ଭାବରେ ଏହା ପରିବର୍ତ୍ତିତ ହୋଇଥିଲା। ତାପରେ ସେ ଆଲୋଚନା କରିଥିଲେ, କିନ୍ତୁ ସେ ଗୋଟିଏ କଥା କହିଥିଲେ ଯେ ଯେଉଁ ପ୍ରି କ୍ୟାପିଟାଲିଷ୍ଟ ଇକୋନୋମି ଆମର ରହିଛି, ଯାହା ମାନେ ଆମର ପୁଞ୍ଜିବାଦ ଯେଉଁ ଆସିବାର ପୂର୍ବ ସମୟଟା ଯେଉଁ ରହିଛି ତାଠୁ ଏହା ଭିନ୍ନ ଥିଲା। ଏବଂ ସେ କହିଥିଲେ ଯେ ଯେଉଁ ମେନଷ୍ଟ୍ରିମ୍ ଇକୋନୋମିକ୍ସର ଯେଉଁ ସ୍କଲାର ମାନେ ରହିଲେ ସେମାନେ ସବୁବେଳେ ଏକପାଖିଆ ଆନାଲିସିସ୍ କରନ୍ତି ବା ଏକତରଫା ଆନାଲିସିସ୍ କରନ୍ତି। ଆଉ ସେ ଏକତରଫା ଆନାଲିସିସ୍ କରିବା ଦ୍ୱାରା ସେମାନେ ବହୁତ ଟାଇମରେ ଭୁଲ ରେଜଲ୍ଟ ପାଇଥାନ୍ତି ବା ଭୁଲ ଫଳ ପାଇଥାନ୍ତି, କାରଣ ସେମାନେ ସବୁବେଳେ ଗୋଟେ ବାୟାସ ହେଇ ବା ଏକତରଫା ହେଇକରି ଯେଉଁ ଆମର ପୁଞ୍ଜିବାଦ ମଡେଲ ରହିଛି ବା ପୁଞ୍ଜିବାଦର ଯେଉଁ ଯୁକ୍ତି ରହିଛି ତାକୁ ବ୍ୟବହାର କରି ସେମାନେ ପୁଞ୍ଜିବାଦର ଯେଉଁ ପୂର୍ବ ସମୟ ବା ପୂର୍ବ ସମାଜର ଅର୍ଥନୈତିକ ପରିସ୍ଥିତିକୁ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏହା ବହୁତ ସମୟରେ ଭୁଲ ଫଳ ପ୍ରଦାନ କରିଥାଏ ବା ଭୁଲ ରେଜଲ୍ଟ ଦେଇଥାଏ। ତାପରେ ସିଏ ଆଲୋଚନା କରିଥିଲା ଆମର ଯେଉଁ କାର୍ଲ ପୋଲାନିଙ୍କୁ ଯଦି କୁହାଯାଏ, ସିଏ ହେଉଛନ୍ତି ମୁଖ୍ୟ ପ୍ରବକ୍ତା ଯେଉଁ ସବଷ୍ଟାନ୍ଟିଭିଷ୍ଟ ପୋଜିସନର ଏବଂ ତାଙ୍କର କହିବା ଅନୁସାରେ ଯେଉଁ ଆମର ସବଷ୍ଟାନ୍ଟିଭିଷ୍ଟ ଇକୋନୋମିକ୍ସ ରହିଲା ବା ଅର୍ଥନୀତି ରହିଲା, ଏହା ମୁଖ୍ୟତଃ ଯେଉଁ ନନ୍ ମାର୍କେଟିଂ ଇନଷ୍ଟିଟ୍ୟୁସନ୍ସ ରହିଲା ବା ନନ୍ ମାର୍କେଟ ଇନଷ୍ଟିଟ୍ୟୁସନ୍ସ ରହିଲା ଏହା ଉପରେ ଆଧାରିତ। ଆଉ ସବୁ ସମାଜର ତାଙ୍କର ପୋଲାନିଙ୍କର କହିବା ଅନୁଯାୟୀ ସବୁ ସମାଜର ଅର୍ଥନୀତି ଭିନ୍ନ, ଆଉ ସବୁ ସମାଜର ଅର୍ଥନୀତି ପରିଚାଳିତ ହୋଇଥାଏ ସାମାଜିକ ପରିପ୍ରେକ୍ଷୀ ବା ସାମାଜିକ କଣ୍ଡିସନ ଦ୍ୱାରା ବା ସୋସିଆଲ କଣ୍ଡିସନ୍ସ ଦ୍ୱାରା। ଆଉ ସେ କହିଥିଲେ ଯେ ଅର୍ଥନୀତିଜ୍ଞ ଯେଉଁମାନେ ରହିଲେ ବା ଅର୍ଥନୀତିର ଯେଉଁ ସ୍କଲାର ମାନେ ରହିଲେ, ଏହା ହେଉଛି ସେମାନଙ୍କର ଦାୟିତ୍ୱ ଯେ ସେମାନେ ଖୋଜିବାକୁ ଚେଷ୍ଟା କରିବା ଦରକାର ଯେ କିଭଳି ଅର୍ଥନୀତି ଯେଉଁ ରହିଲା ସିଏ କିଭଳି ବାନ୍ଧି ହୋଇ ରହିଛି ବିଭିନ୍ନ ସମାଜ ସହିତ ଏବଂ ଯାହାକୁ ସେ କହିଥିଲେ ଏମ୍ବେଡନେସ୍। ଆଉ ସିଏ କହିଥିଲେ ଯେ ଯେଉଁ ସବଷ୍ଟାନ୍ଟିଭିଷ୍ଟ ମଡେଲ ଯେଉଁ ରହିଛି, ସବଷ୍ଟାନ୍ଟିଭିଷ୍ଟ ମଡେଲ ଯାହା ରହିଛି ଏହା ରିଲେସନାଲ, ଏହା ସବୁ ଗୋଟିଏ ସମାଜରୁ ଆର ସମାଜକୁ ଯଦି ଆମେ ଯିବା, ଗୋଟିଏ ସମାଜରେ ଯେଉଁ ମଡେଲ ରହିଛି ହୁଏତ ଆର ସମାଜରେ ତାହା ଭିନ୍ନ ହୋଇଥିବ।
ଆଉ ସିଏ କହିଥିଲେ ଯୋଉ ଅର୍ଥନୀତିର ଯୋଉ ନିୟମ ଥିଲା, ସବୁ ସମାଜର ଯୋଉ ଅର୍ଥନୀତିର ନିୟମ ରହିଥିଲା, ତା ସୋସାଇଟାଲ ଲଜିକ ବା ସମାଜର ଯୋଉ ଯୁକ୍ତି ଥିଲା, ସେଇ ସମାଜର ଯୁକ୍ତି ସହିତ ନିହିତ ଥିଲା। ଆଉ ସବୁ ସମାଜର ଯୁକ୍ତି ଭିନ୍ନ ଥିଲା। ତେଣୁ ଆମେ ତାକୁ ଏକପାଖିଆ ଯୋଉ ମଡେଲ, ଯୋଉ ଫର୍ମାଲିଷ୍ଟ ମାନେ ଯୋଉ ଏକପାଖିଆ ମଡେଲରେ ସବୁ ଜିନିଷକୁ ଆଲୋଚନା କରିଥାନ୍ତି, ସିଏ ତାକୁ କ୍ରିଟିସାଇଜ କରିଥିଲେ ବା ଖଣ୍ଡନ କରିଥିଲେ। ଏବଂ ସେ କହିଥିଲେ ଯେ ସବୁବେଳେ ଗୋଟେ ଯୋଉ ଆମର ଅର୍ଥନୈତିକ ଯୋଉ ନିୟମ ରହିଛି ବା ଅର୍ଥନୀତିର ଯୋଉ ନିୟମ ରହିଛି, ସବୁ ସମାଜରେ ଏହା ଭିନ୍ନ ଏବଂ ଏହା ଆଧାରିତ ହୋଇଥାଏ ସବୁ ସମାଜର ଯୋଉ ଆମର ଲଜିକ ରହିଛି ବା ସବୁ ସାମାଜିକ ପରିସ୍ଥିତି ରହିଛି। ଏହାପରେ ସେ କହିଥିଲେ ଯେ ସୋସିଆଲ ଇକୋନୋମିକ୍ସ ବୋଲି ଗୋଟେ କନସେପ୍ଟ କହିଥିଲେ ସେ, ସାମାଜିକ ଅର୍ଥନୀତି। ସାମାଜିକ ଅର୍ଥନୀତି ସେ କହିଥିଲେ ଯେ କିଭଳି ଯୋଉ ସାମାଜିକ ଯୋଉ ଗ୍ରୁପ ଗୁଡ଼ିକ ରହିଲେ ବା ଗୋଷ୍ଠୀ ରହିଲେ, ସେମାନେ କିଭଳି ଉତ୍ପାଦନ ବା ଯୋଉ ଆମର ଏକ୍ସଚେଞ୍ଜ ରିଲେସନସିପ ରହିଲା ବା ଆମର ଯୋଉ ଉପଭୋଗ ବା କଞ୍ଜପସନ, ଏଗୁଡ଼ିକ ସବୁ କେମିତି କିଭଳି ଭାବରେ ସମାଜ ଦ୍ୱାରା ପରିଚାଳିତ। ଆଉ ସେ କହିଥିଲେ ଯେ ଯେତେବେଳେ ଆମେ କୌଣସି ବି ସମାଜର ଆର୍ଥିକ ପରିସ୍ଥିତି ବିଷୟରେ ଆଲୋଚନା କରୁଛୁ, ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ସମାଜ ହେବା ଦରକାର, ନା କି ବ୍ୟକ୍ତି ବିଶେଷ। ଏହି ଆନାଲିସିସ୍ କଲାବେଳେ ବା ଏହି ଯୁକ୍ତି ବାଢ଼ିବା ବେଳେ ପୋଲାନି କାର୍ଲ ପୋଲାନି ମୁଖ୍ୟତଃ ତିନି ପ୍ରକାରର ଯୋଉ ଆମର ଇଣ୍ଟିଗ୍ରେସନ ଥିଲା, ସୋସିଆଲ ଇଣ୍ଟିଗ୍ରେସନ, ଏହା ବିଷୟରେ ଇକୋନୋମିକ ଇଣ୍ଟିଗ୍ରେସନ ସମାଜରେ ପରିଚାଳିତ ହେଉଥିଲା ତା ବିଷୟରେ ଆଲୋଚନା କରିଥିଲେ। ଏବଂ ସେ କହିଥିଲେ ଯୋଉ ଏମ୍ବେଡେଡନେସ୍ କନସେପ୍ଟ ସେ ଯୋଉ ବ୍ୟବହାର କରିଥିଲେ, ସେ କହିଥିଲେ ଯେ ଏହା ତିନି ପ୍ରକାରର ରହିଥାଏ। ଗୋଟିଏ ହେଲା ରିସିପ୍ରୋସିଟି, ଆରଟି ରହିଲା ରିଡିଷ୍ଟ୍ରିବ୍ୟୁସନ ଏବଂ ଶେଷ ହେଲା ଏକ୍ସଚେଞ୍ଜ। ରିସିପ୍ରୋସିଟିରେ ସେ କହିଥିଲେ ଯେ ଯୋଉ ପୁରୁଣା ସମାଜ ଥିଲା, ସେଠି ଲୋକମାନେ ଭିତରେ ସମାଜ ଚାଲିଥିଲା ବା ସମାଜର ଅର୍ଥନୀତି ଚାଲିଥିଲା। ଲୋକମାନଙ୍କର ଗୋଟେ ଓବ୍ଲିଗେସନ ଥିଲା ବା ଲୋକମାନଙ୍କର ଗୋଟେ ଦାୟିତ୍ୱ ଥିଲା ଯେ ମୁଁ ଯଦି କିଛି ପାଇଛି ବା ଉପହାର ରୂପରେ ବା କିଛି ସାହାଯ୍ୟ ପାଇଛି ଜଣଙ୍କଠୁ, ତାକୁ କିଭଳି ଭାବରେ ମୁଁ ସେହି ଲୋକକୁ ପୁଣି କିଭଳି ଭାବରେ ସିଏ ଯେତେବେଳେ ଅସୁବିଧାରେ ପଡ଼ିଥିବ ବା କିମ୍ବା ତାର ଯେତେବେଳେ ଦରକାର ଥିବ, ଯାହା ନିଡରେ ଥିବ ବା ତାର ଆବଶ୍ୟକତା ଥିବ, ମୁଁ କିଭଳି ତାର ଆବଶ୍ୟକତାକୁ ପୂରଣ କରିବି। ଏ ଯୋଉ ପାରସ୍ପରିକତାଟା ଥିଲା, ଏହା ମୁଖ୍ୟତଃ ଟ୍ରାଡିସନାଲ ସୋସାଇଟି ବା ପ୍ରାଚୀନ ସଭ୍ୟତାରେ ସବୁ ଦେଖିବାକୁ ମିଳୁଥିଲା। ଏହାପରେ ରିଡିଷ୍ଟ୍ରିବ୍ୟୁସନ ଆସିଲା। ରିଡିଷ୍ଟ୍ରିବ୍ୟୁସନରେ ଏହା ମଧ୍ୟ ଏକ ଯୋଉ ଆମର ପ୍ରାଚୀନ ସଭ୍ୟତା ଥିଲା ବା ଟ୍ରାଡିସନାଲ ସୋସାଇଟି ଥିଲା, ଏହାର ଏଇଭଳି ସମାଜରେ ପରିଚାଳିତ ହେଉଥିଲା। ରିଡିଷ୍ଟ୍ରିବ୍ୟୁସନରେ ଜଣେ ମୁଖ୍ୟ ଯିଏ ଥିଲେ, ଗୋଟେ କମ୍ୟୁନିଟି ହଉ ବା ଗୋଟେ ଗୋଷ୍ଠୀ ହଉ, ତାର ଯେ ମୁଖ୍ୟ ଥିଲେ, ସିଏ ସବୁବେଳେ ଯାହା ଲାଭ ହଉଥିଲା ବା ଯାହା ପ୍ରଫିଟ ହଉଥିଲା, ତାକୁ ସେ କଲେକ୍ଟ କରି ସେ ତାର ସମଗ୍ର ଯୋଉ ସବୁ ମେମ୍ବର ମାନେ ଥିଲେ ଗୋଟେ ପର୍ଟିକୁଲାର ଗ୍ରୁପର ବା ଗୋଟେ ପର୍ଟିକୁଲାର ସମାଜର ବା ଗୋଟିଏ ଗୋଷ୍ଠୀର, ସେମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦଉଥିଲେ। ଏହାପରେ ଆସିଲା ଏକ୍ସଚେଞ୍ଜ ବା ଯାହାକୁ ଆମେ କହୁ ଏକ୍ସଚେଞ୍ଜ। ଆଉ ଏକ୍ସଚେଞ୍ଜ ମୁଖ୍ୟତଃ ଯଦି ଦେଖିବା, ଏହା ଏକ ଆଧୁନିକ ଅର୍ଥନୀତିର କ୍ୟାରେକ୍ଟରିଷ୍ଟିକ୍ସ ବା ଆଧୁନିକ ଅର୍ଥନୀତିର କମ୍ପୋନେଣ୍ଟ। ଆଉ ଆମେ ଯଦି ଦେଖିବା ଯୋଉ ମଡର୍ନ ମାର୍କେଟ ଏକ୍ସଚେଞ୍ଜ ଆସିଲା, ଏହା ମୁଖ୍ୟତଃ ଯାହାକୁ ଆମେ ମନି ବା ଟଙ୍କାର ଯେତେବେଳେ ବ୍ୟବହାର ଆସିଲା, ସେ ଟଙ୍କା ଯେତେବେଳେ ପ୍ରଚଳନ ହେଲା, ସେ ତାହା ପରଠୁ ହିଁ ଏହି ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ଆଉ ଯଦି ଆମେ ଦେଖିବା ସବୁଠୁ କମ୍ପ୍ଲେକ୍ସ ବା ଯୋଉ ଆମକୁ କୁହାଯାଏ ଯୋଉ ରିଜିଡ୍ ସୋସାଇଟି ବା ଯାହାକୁ ଆମେ କହୁ ମଡର୍ନ ସୋସାଇଟି ବା ଯୋଉ ଆଧୁନିକ ସମାଜ, ଏ ଆଧୁନିକ ସମାଜରେ ଏକ୍ସଚେଞ୍ଜ ଗୋଟିଏ ମୁଖ୍ୟ ଭୂମିକା ବା ଯୋଉ ଇକୋନୋମିକ ରିଲେସନସିପ ରହିଲା ବା ଯୋଉ ଆର୍ଥିକ ଯୋଉ ପ୍ରଚଳନ ରହିଲା, ଏହା ମୁଖ୍ୟତଃ ଏକ୍ସଚେଞ୍ଜ ଉପରେ ବେଶ ଅଛି। ତାପରେ କିନ୍ତୁ ଆମେ ଯଦି ଦେଖିବା ଯୋଉ କାର୍ଲ ପୋଲାନିଙ୍କର ଯୋଉ ଆଇଡିଆସ ଥିଲା ବା ତାଙ୍କର ଯୋଉ ଯୁକ୍ତି ଥିଲା, ଏହା ଜନ୍ମ ଦେଲା ଗୋଟିଏ ନୂଆ ସ୍କୁଲ ଅଫ ଥିଙ୍କିଙ୍ଗକୁ। ଏବଂ ଏହାପରେ ଯୋଉ ସବଷ୍ଟାନ୍ଟିଭିଷ୍ଟ ଓରିଏଣ୍ଟେସନ ଯୋଉ ଆମର ଆସିଲା, ଯୋଉ ପ୍ରୋମିନେଣ୍ଟ ମେମ୍ବର ମାନେ ଥିଲେ ଯିଏ ପୋଲାନିଙ୍କ ପରେ ଏହି ଯୋଉ ଡିବେଟ ହେଲା ତା ଦେହରେ ଯୋଗଦାନ ଦେଇଥିଲେ, ସେମାନଙ୍କ ମଧ୍ୟରେ ପୌଲ ବୋହନାନ, ପେଡ୍ରୋ କାରୋସ୍କୋ, ଲୁଇ ଡୁମୋ, ତିମୋଥି ଆର୍ଲେ, ମାଉରିସେ ଗୋଡେଲର, କ୍ଲାଉଡ ମେଲେସକ୍ସ, ଦେନ୍ ଜନ୍ ମୁରା, ମାର୍ଶଲ ସାଲିନ୍ସ, Rhoda Halperin, Eric Wolf and George Dalton.
ଏବଂ ଜର୍ଜ ଡାଲ୍ଟନ। ଏହାପରେ ଆମେ ଦେଖିବା କିଭଳି ଗୋଟେ ଉଦାହରଣ ନେବା, ଯାହା ଆମେ ଜାଣିଛେ ଯେଉଁ ଆନ୍ଥ୍ରୋପୋଲୋଜିଷ୍ଟ ଆମର ଥିଲେ ମାର୍ଶାଲ ମସ୍, ସେ ଗୋଟେ ଫେମସ୍ ଯାହା କୁହନ୍ତି ମାନେ ବହୁତ ମାନେ ଲୋକ ଆଦୃତ ପୁସ୍ତକର ରଚନା କରିଥିଲେ, ଯାହାକୁ ଆମେ ଜାଣୁ ଗିଫ୍ଟ ଏକ୍ସଚେଞ୍ଜ। କ୍ଷମା କରିବେ। ଆମେ ଦେଖିବାକୁ ଆମେ ଯଦି ସେଇ ବହିଟିକୁ ଦେଖିବା, ସେଥିରୁ ଆମେ ଜାଣିପାରିବା ଯେ ଯେଉଁ ରିସିପ୍ରୋସିଟି ବା ଯେଉଁ ପାରସ୍ପରିକତା ବା ରିଡିଷ୍ଟ୍ରିବ୍ୟୁସନ, ଯେଉଁ ପୁନର୍ବଣ୍ଟନ ଯାହାକୁ କୁହାଯାଏ, ସେ ତାହା କିଭଳି ଆମର ପ୍ରାଚୀନ ସଭ୍ୟତାରେ ପ୍ରଚଳିତ, ସେଇ ଯେଉଁ ଚଳଣି ବା ଆର୍ଥିକ ଚଳଣି ତାହା କିଭଳି ଭାବରେ ପ୍ରଚଳିତ ଥିଲା। ଆମେ ଯଦି ଦେଖିବା ମାର୍ଶାଲ ମସ୍ଙ୍କର ଗିଫ୍ଟ ଏକ୍ସଚେଞ୍ଜ ବହିରେ ସେ କହିଛନ୍ତି ଯେଉଁ ପ୍ରି କ୍ୟାପିଟାଲିଷ୍ଟ ସୋସାଇଟି, ଯେଉଁଟା ଆମର ପୁଞ୍ଜିବାଦର ଯେଉଁ ପୂର୍ବ ସମାଜ ଥିଲା, ପୁଞ୍ଜିବାଦର ପୂର୍ବ ସମାଜରେ କିଭଳି ଭାବରେ ରିସିପ୍ରୋସିଟି ବା ଯେଉଁ ପାରସ୍ପରିକତା ଆଉ ରିଡିଷ୍ଟ୍ରିବ୍ୟୁସନ ବା ଆମର ଯେଉଁ ପୁନର୍ବଣ୍ଟନ, ଏହା କିଭଳି ଭାବରେ ଗୋଟେ ସୋସାଇଟିକୁ ବାନ୍ଧି ରଖିଥିଲା ଗୋଟିଏ ସୂତାରେ। ଆମେ ଯଦି ଦେଖିବା ସିଏ ମଧ୍ୟ ଷ୍ଟଡି କରିଥିଲେ, ମାର୍ଶାଲ ମସ୍ ବହୁତ ଗୁଡ଼ିଏ ଦେଶ ଷ୍ଟଡି କରିଥିଲେ ବା ବହୁତ ଗୁଡ଼ିଏ କମ୍ୟୁନିଟିକୁ ଷ୍ଟଡି କରିଥିଲେ, ଗୋଷ୍ଠୀକୁ ଷ୍ଟଡି କରିଥିଲେ। ଆଉ ତାଙ୍କର ଯେଉଁ ଷ୍ଟଡି ଗୁଡ଼ିକ, ଯେଉଁ କମ୍ୟୁନିଟି ଗୁଡ଼ିକ ସେ ଷ୍ଟଡି କରିଥିଲେ, ସେ ଯେଉଁ ଜାଗା ଗୁଡ଼ିକର ନାଁ ହେଲା, ଗୋଟେ ହେଲା ମେଲାନେସିଆ, ଦେନ୍ ପଲିନେସିଆ, ତାପରେ ଆମର ଆଣ୍ଡାମାନ ଦ୍ୱୀପପୁଞ୍ଜ, ଏବଂ ଆମେ ଯଦି ଦେଖିବା ଯେଉଁ ଉତ୍ତର ଆମେରିକାର କିଛି ଭାଗ ମଧ୍ୟ ସେ ଷ୍ଟଡି କରିଥିଲେ। ଏବଂ ସେ କହିଥିଲେ ଯେ ଆମର ଯେଉଁ ସିଏ ତାଙ୍କର ଯେଉଁ ଯୁକ୍ତି ବାଢ଼ିବା ପାଇଁ ସିଏ ତିନିଟା ଯେଉଁ ମୋରାଲ ଓବ୍ଲିଗେସନ୍ସ ଆମର ରହିଛି, ଗୋଟେ ଯେଉଁ ଆମର ମୋରାଲ ଓବ୍ଲିଗେସନ ରହିଛି, ସେ ତା ଉପରେ କହିଥିଲେ। ଗୋଟିଏ ହେଲା ଗିଭ୍, ସେକେଣ୍ଡଟି ହେଲା, ଦ୍ୱିତୀୟଟି ହେଲା ରିସିଭ୍, ଆଉ ତୃତୀୟଟି ହେଲା ରିସିପ୍ରୋକେଟ୍। ଆମେ ଗିଭ୍ ମାନେ ଦବା, ରିସିଭ୍ ମାନେ ଗ୍ରହଣ କରିବା, ଏବଂ ରିସିପ୍ରୋକେଟ୍ କରିବା ମାନେ ଯେଉଁଟା ଆମର ଆଦାନ ପ୍ରଦାନ ଯାହା ଆମେ କହୁ। ସେଇଭଳି ଭାବରେ ଗିଫ୍ଟ ଇକୋନୋମି ଯେଉଁ କନସେପ୍ଟ ସେ ଆଣିଥିଲେ, ସିଏ କହିଥିଲେ ଯେ ପୁରାତନ ସୋସାଇଟି ଯେଉଁଗୁଡ଼ା ଆମର ରହିଲା, କିଛି ସୋସାଇଟିରେ ମଧ୍ୟ ଲିଗାଲ କୋଡ୍ସ ଥିଲା, ଯେଉଁ ଆଇନ ମଧ୍ୟ ଥିଲା ଗିଫ୍ଟ ଆଉ ଏକ୍ସଚେଞ୍ଜକୁ ନେଇକରି, ଯେଉଁ ଉପହାର ଆଉ ଯେଉଁ ଏକ୍ସଚେଞ୍ଜକୁ ନେଇକରି ଆଇନ ମଧ୍ୟ ରହିଥିଲା। ଆଉ ସେ ଆଇନ ଗୁଡ଼ିକ କୋଉ ଭଳି ସମାଜରେ ଥିଲା ନା, ରୋମରେ ଥିଲା, ଭାରତରେ ଥିଲା ଏବଂ ଜର୍ମାନୀରେ ଥିଲା। ଆମେ ଯଦି ଦେଖିବା ମାର୍ଶାଲ ମସ୍ କହିଲେ ଯେ ସେ ଆମେ ଉଦାହରଣ ସ୍ୱରୂପ ଗୋଟିଏ କେସ୍ ଷ୍ଟଡି ନେଇପାରିବା ବା ଗୋଟିଏ ଉଦାହରଣ ନେଇପାରିବା ଯାହା ଭାରତ ଉପରେ ଆଧାରିତ। ଆମେ ଯଦି ଦେଖିବା ଗୋଟେ କନସେପ୍ଟ ମାର୍ଶାଲ ମସ୍ ୟୁଜ୍ କରିଥିଲେ, ଯାହାକୁ କୁହାଯାଏ ଦାନ ଧର୍ମ। ଆମେ ବହୁତ ଓଡ଼ିଆରେ ମଧ୍ୟ ଆମେ ଏଇ ଶବ୍ଦକୁ ବ୍ୟବହାର କରିଥାଉ। ଦାନ ଧର୍ମ ଯେଉଁ କନସେପ୍ଟଟି ସେ ୟୁଜ୍ କରିଥିଲେ, ଦ ଲ ଅଫ୍ ଦ ଗିଫ୍ଟ, ଯାହାକୁ ଇଂରାଜୀରେ କୁହାଯାଏ। ଆଉ ଏହା ମୁଖ୍ୟତଃ ବ୍ରାହ୍ମଣ ମାନଙ୍କର କ୍ଷେତ୍ରରେ ଏହି ପ୍ରଥା ପ୍ରଚଳିତ ଥିଲା। ଏବଂ ଯେଉଁ ଥିଓରି ଅଫ୍ ଗିଫ୍ଟ ଏକ୍ସଚେଞ୍ଜ ଭାରତରେ ଥିଲା, ଏହା ମୁଖ୍ୟତଃ ସିଏ ଯେଉଁ ମାର୍ଶାଲ ମସ୍ ଯେଉଁ ଷ୍ଟଡି କରିଥିଲେ ବା ଯେଉଁ ତାଙ୍କର ଗବେଷଣା ଥିଲା, ଏହା ମୁଖ୍ୟତଃ ସେ ଯେଉଁ ମହାଭାରତ ଆମର ଯେଉଁ ଗ୍ରନ୍ଥ ରହିଛି ତା ଦେହରୁ ସେ ଡେରାଇଭ୍ କରିଥିଲେ। ଏବଂ ସିଏ ଯେଉଁ ଆମର ଯେଉଁ ସ୍ମୃତି ଆଉ ଶାସ୍ତ୍ର ରହିଛି ସେଠାରୁ ମଧ୍ୟ ଷ୍ଟଡି କରିଥିଲେ ବା ତାର ଆଲୋଚନାରୁ ମଧ୍ୟ କିଛି ଗ୍ରହଣ କରିଥିଲେ। ଆଉ ଦେଖାଯାଏ ଯେ ମାର୍ଶାଲ ମସ୍ଙ୍କର ଯେଉଁ ଆନାଲିସିସ୍ ଥିଲା, ସିଏ ଯେଉଁ ମହାଭାରତର 13 ନମ୍ବର ଅଧ୍ୟାୟର ଅନୁଶାସନ ପର୍ବ, ଯେଉଁଠାରେ ସିଏ ଏହି ବିଷୟରେ ଆଲୋଚନା କରିଥିଲେ। ଏବଂ ସେ କହିଥିଲେ ଯେ ବେଦିକ ଇଣ୍ଡିଆ, ଯେଉଁ ବୈଦିକ ଭାରତରେ କିଭଳି ଭାବରେ ଏହି ପ୍ରକାର ଯେଉଁ ଗିଫ୍ଟ ବା ଯେଉଁ ଉପହାର ଦବା ପ୍ରଥା, ବ୍ରାହ୍ମଣ ମାନଙ୍କୁ ଉପହାର ଦେବାର ପ୍ରଥା କିଭଳି ଭାବରେ ପ୍ରଚଳିତ ଥିଲା। ଆଉ ଏହା ମୁଖ୍ୟତଃ ଯଦି ଦେଖାଯାଏ, ଏହା ମାଲିନୋସ୍କିଙ୍କର ଯେଉଁ ଟ୍ରବ୍ରିଆଣ୍ଡ ଆଇଲାଣ୍ଡ ଉପରେ ଷ୍ଟଡି ଥିଲା, ଏହା ସହିତ ବହୁତ ସମାନତା ଥିଲା। ଆମେ ଯଦି ଦେଖିବା ମାର୍ଶାଲ ମସ୍ କମ୍ପେୟାର କରିଥିଲେ ମହାଭାରତରେ ଯେଉଁ ବ୍ରାହ୍ମଣ ମାନଙ୍କୁ ଉପହାର ଦେବାର ଯେଉଁ ପ୍ରଥା ଥିଲା, ଆଉ ଯେଉଁ ଟ୍ରବ୍ରିଆଣ୍ଡ ଆଇଲାଣ୍ଡରେ ଯାହା ମାଲିନୋସ୍କି ଷ୍ଟଡି କରିଥିଲେ, ଯାହାକୁ ଆମେ ପୋଟଲାଚ୍ କହୁ, ଯେଉଁଠାରେ କି ଗୋଟେ ଟ୍ରାଇବାଲ ସୋସାଇଟି ବା ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ ଗିଫ୍ଟ ଯେଉଁ ଉପହାରର ଆଦାନ ପ୍ରଦାନ ହୋଇଥାଏ ତା ସହିତ ସେ କମ୍ପେୟାର କରିଥିଲେ। ଏବଂ ସେ କହିଥିଲେ ଏଇ ଯେଉଁ ଉପହାର ଆଦାନ ପ୍ରଦାନ କରିବା ଦ୍ୱାରା ଜଣଙ୍କର ସୋସିଆଲ ଷ୍ଟାଟସ ବା ସାମାଜିକ ସ୍ଥିତିରେ ଉନ୍ନତି ଆସିଥାଏ। ଏବଂ ଯଦି ଦେଖିବା ଆମେ ସେ ଯେଉଁ ଆମେ ସମସ୍ତେ ଜାଣିଛେ ଯେଉଁ ପଶା ଖେଳ ହେଇଥିଲା ମହାଭାରତରେ, ସେ ତାର ଉଦାହରଣ ଦେଇଥିଲେ ଯେ ପଶା ଖେଳରେ କିଭଳି ଭାବରେ
प्रति बाजी जड़े जितिला पर किभଳି गोटे उपहार बा भेट ताकू दिया जाउथला एवं से कहिथिले जे किभଳି भाବରେ ମଧ୍ୟ ସେ ଯୋଉ ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା ବା ଯୋଉ ପାଣ୍ଡବ ମାନେ ଯାଇକରି ଯୋଉଠି ଦ୍ରୌପଦୀଙ୍କ ସ୍ୱୟଂବରରେ ପାଣ୍ଡବ କୌରବ ଏବଂ ଅନ୍ୟ ରାଜାମାନେ ଯୋଉମାନେ ଯାଇକରି ସେଇ ସ୍ୱୟଂବରରେ ଯୋଗଦାନ ଦେଇଥିଲେ ତାହା ମଧ୍ୟ କିଭଳି ଏକ ପ୍ରକାରର ଉପହାର ଜିତିବାର ଗୋଟେ ପ୍ରଥା ଥିଲା ଏବଂ କିଭଳି ସେମାନେ ଦ୍ରୌପଦୀକୁ ଗୋଟେ ଉପହାର ସ୍ୱରୂପ ଗୋଟେ କ୍ରୀଡ଼ା ଭଳିଆ ଯାଇ ଗୋଟେ ମିଲିଟାରୀ फेस्टिवल रे जाइकरी किभଳି भाବରେ जितिकरी आनिथिले। ଏହା ପରେ ଦେଖିବା ଯଦି ଆମେ जो मार्शल मस्कर थियोरी थिला जो मार्शल मस्कर थियोरी थिला आकु मध्य बहुत समालोचनार शिकार होबा पय पड़ितला कारण जेतेबेले अन्य जो सोशियोलॉजिस्ट बा हमर जो समाज शास्त्र स्कॉलर माने थिले किंबा जो मेनस्ट्रीम इकोनॉमिक्स बा जो मेनस्ट्रीम अर्थनीतिर स्कॉलर माने थिले से माने बहुत समालोचना करथिले से माने कहिथिले जे जदि मार्शल मस्कर ए जो थियोरी बा जो एनालिसिस यह आधार अछि आधार होइछि गिव बा दबा उपरे ओब्लिगेशन एवं आधार गिफ्ट दबा उपरे बा उपहार दबा उपरे उपहार ग्रहण करबा उपरे एवं रिसिप्रोकेट बा आदान प्रदान उपरे ताहले जदि देखा जाए भारतीय समाज रे ब्राह्मण माने केवल उपहार ग्रहण करती से माने केबे रिसिप्रोकेट करंतिनी बा से माने केबे इन रिटर्न से माने केबे उपहार दियंती ना से भली भाबरे से मते कहतले जदि देखिबा हमें क्षत्रिय मानक कथा क्षत्रिय माने केवल से मानेकर दायित्व होला बा से मानेकर ओब्लिगेशन होला से माने केवल उपहार देई परिबे ब्राह्मण मानकु किंतु से माने उपहार नहीं परिबे ना आ तापर मते से कहतले जो दलित माने रहिले बा दलित मानकर ओब्लिगेशन थिला जे ब्राह्मण माने से मानकटू कोनोसी उपहार ग्रहण करिवे नाही किंबा कोनोसी आमर रंधा खाद्य मध्य ब्राह्मण माने दलित मानकटू ग्रहण करि पार नथिले तेणु ए क्षेत्र रे से जो समाज भारतीय समाज रो जो आलोचना करा जायतिला याकू जो मार्शल मॉस करथिले तांकर ए जुक्ति को बहुत अर्थनीतिर मेनस्ट्रीम अर्थनीतिर स्कॉलर माने समालोचना करथिले एवं अनेक समाज शास्त्र स्कॉलर माने मध्य समालोचना करथिले सी मध्य कहिथिले जो अनटचेबल्स माने रहिले अछुआ वर्ग जो माने रहिले से माने मध्य संपूर्ण भाबरे ए जो आदान प्रदान बा ए जो उपहार आदान प्रदान जो प्रथार सर्कल भितर संपूर्ण भाबरे से माने बाहर थिले। जदि हमें देखिबा एथरो कोन शिखिबा पय मिलुची जे गत कालीर जो आलोचना आम करथिले एथिरे मुख्यतः आम आलोचनार विषय वस्तु जहाँ थिला एथिरे किभଳି समाज शास्त्र स्कॉलर माने को भଳି भाबरे मेनस्ट्रीम इकोनॉमिस्ट जहाँ माने रहिले बा मेनस्ट्रीम अर्थनीतिर स्कॉलर मानकु को भଳି भाबरे समालोचना करथिले एवं आजिर जो आलोचना आम देखिले सेठी किभଳି भाबरे खाली समाज शास्त्र स्कॉलर माने नो बरं इकोनॉमिक एंथ्रोपोलॉजी बा इकोनॉमिक एंथ्रोपोलॉजी बा अर्थनीतिक एंथ्रोपोलॉजी रो जो स्कॉलर माने रहिले से माने मध्य समालोचना करथिले से मानक मध्य उदाहरण स्वरूप जे भଳି मार्शल मॉस थिले जे भଳି मालिनोस्की थिले तेणु एथुरु हमको एया जानिया पे मिलुची जो आलोचना हला एथुरु एया जानिया पे मिलुची जे जो इकोनॉमिक रेशनालिटी हमर जो कांसेप्ट रहिची बा जो आर्थिक युक्तियुक्तता जहाँ रहिची गोटे व्यक्ति विशेष जेतबळे से तार कोनोसी चॉइस बा से जेतबळे कोनोसी डिसीजन नै थाए तार आर्थिक डिसीजन ता यह सब बेले जो कॉस्ट और बेनिफिट लाभ और क्षति रो कैलकुलेशन बा जो हिसाब को लेकर ही न थाए यह बहुत समय रे जो सामाजिक पारिपार्श्विक परिस्थिति थाए ताको लेकर डिसाइड होता है आ किछि समय रे किछि सामाजिक नियम थाए जोटा सोशल लॉस थाए जहाँ में आज आलोचना कले ता द्वारा मध्य डिसाइड करा जाय थाए तेणु एथुरु आमे एया कंक्लूजन ड्रॉ कले जे जो आर्थिक समाज शास्त्र स्कॉलर माने थिले से माने मेनस्ट्रीम इकोनॉमिस्ट मानक सहित एथि पई डिसएग्रीमेंट रे थिले जे से मानकर जो बेसिक प्रिंसिपल थिला जे द वैल्यू ऑफ रेशनैलिटी ताकू से माने खंडन मुख्यतः भाव में खंडन करथिले जे से माने संपूर्ण भाव में खंडन करनथिले से माने कहथिले रेशनैलिटी भूल नुहे किंतु रेशनैलिटी सहित जो
ଅନ୍ୟ କେତେ ଗୁଡ଼ିଏ ଯେଉଁ ସାମାଜିକ ବା ସୋସିଆଲ କମ୍ପୋନେଣ୍ଟ ଅଛି ବା ସାମାଜିକ ଯେଉଁ କଣ୍ଡିସନ ସବୁ ରହିଛି, ସାମାଜିକ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ବା ସାମାଜିକ ନିୟମ ରହିଛି, ଏଗୁଡ଼ିକ ମଧ୍ୟ କନସିଡର କରିବା ଉଚିତ। ଆଉ ଏଗୁଡ଼ିକ ମଧ୍ୟ ଯେତେବେଳେ ଆମେ ଆନାଲିସିସ୍ କରୁଛୁ ଏଗୁଡ଼ିକୁ ଆନାଲିସିସ୍ କରିବା ଦରକାର। ଏହାପରେ ଆମେ ଯିବା ଆମର ପରବର୍ତ୍ତୀ ବିଷୟକୁ। ଆମର ପରବର୍ତ୍ତୀ ବିଷୟ ହେଲା ନ୍ୟୁ ଇକୋନୋମିକ ସୋସିଓଲୋଜି ବା ନୂତନ ଯେଉଁ ଅର୍ଥନୀତି ଆର୍ଥିକ ସମାଜଶାସ୍ତ୍ର। ଏହା କିଭଳି ଭାବରେ ଡେଭଲପ କଲା, ଯଦି ଆମେ ଦେଖିବା ପ୍ରଥମେ ଯେଉଁ ନ୍ୟୁ ଇକୋନୋମିକ ସୋସିଓଲୋଜି ବା ନୂତନ ଆର୍ଥିକ ସମାଜଶାସ୍ତ୍ର, ଏହା ପ୍ରଥମେ ଆମେରିକା ଯୁକ୍ତରାଷ୍ଟ୍ର ଆମେରିକାରୁ ଏମର୍ଜ କଲା ଏବଂ ଏହାକୁ ପ୍ରଥମେ ଆଜି ମଧ୍ୟ ଆମେ ଜାଣିପାରିବା ଯେ ଆମର ଯଦି ଭାରତରେ ବି ଦେଖିବା, ଭାରତରେ ଅନେକ ବିଶ୍ୱବିଦ୍ୟାଳୟ ରହିଛି ବା ଅନେକ କଲେଜ ରହିଛି, ସେଠାରେ ମଧ୍ୟ ଆମେ ଇକୋନୋମିକ ସୋସିଓଲୋଜି ଭଳି ଗୋଟେ ବିଷୟ ପାଇବା କଷ୍ଟକର ହୋଇପାରେ। କାରଣ ଆମର ଯେଉଁ ଇଣ୍ଡିଆନ ସୋସିଓଲୋଜି ବା ଭାରତର ଯେଉଁ ସମାଜଶାସ୍ତ୍ର ରହିଛି, ଏହା ମୁଖ୍ୟତଃ ଭାବରେ ଅନୁପ୍ରାଣିତ ହୋଇଛି ଆମର ବ୍ରିଟିଶ ସୋସିଓଲୋଜି ଠାରୁ ବା ବ୍ରିଟେନର ଯେଉଁ ସୋସିଓଲୋଜି ଠାରୁ ଆମେ ଅନୁପ୍ରାଣିତ। ଏବଂ ଆମର ଯେଉଁ ଟେକ୍ନୋଲୋଜିକାଲ ଇନଷ୍ଟିଟ୍ୟୁସନ ରହିଛି ବା ଯେଉଁ ଯାନ୍ତ୍ରିକ ଗବେଷଣା କେନ୍ଦ୍ର ଗୁଡ଼ିକ ଇନଷ୍ଟିଟ୍ୟୁସନ ଗୁଡ଼ିକ ରହିଛି, ଯେଭଳି IITs ହେଲା ବା ଆମର IIMs ହେଲା, ଯେଉଁ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ ଗୁଡ଼ିକ ରହିଛି, ସେଠାର ମୁଖ୍ୟତଃ ଭାବରେ ଆମେ ପାଇବାକୁ ପାଇଥାଉ ଯେଉଁ ଇକୋନୋମିକ ସୋସିଓଲୋଜି ଭଳି ଗୋଟେ ବିଷୟ। କାରଣ ସେମାନେ ମୁଖ୍ୟତଃ ଆମେରିକାର ଯେଉଁ ପାଟର୍ନ ଅଛି, ଆମେରିକାନ ପାଟର୍ନ ଯାହାକୁ କୁହାଯାଏ, ଆମେରିକାନ ଯେଉଁ ଶୈଳୀ ଅଛି ବା ଯେଉଁ ସିଲାବସ୍ ଅଛି, ତାକୁ ତା ଉପରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ବ୍ୟବସ୍ଥିତ, ତେଣୁ ସେଠି ଆମେ ପାଇଥାଉ। କିନ୍ତୁ ମୁଖ୍ୟତଃ ବିଶ୍ୱବିଦ୍ୟାଳୟରେ ଯଦି ଦେଖିବା, ଆମେ ବହୁତ ଡେରିରେ ପାଉଛୁ। ବର୍ତ୍ତମାନ ଆସିଗଲାଣି ଇକୋନୋମିକ ସୋସିଓଲୋଜି, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆସିଗଲାଣି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଆସିଗଲାଣି, କିନ୍ତୁ ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଆମେ ଯଦି ଦେଖିବା ନ୍ୟୁ ଇକୋନୋମିକ ସୋସିଓଲୋଜି ବା ଯେଉଁ ନୂତନ ଆର୍ଥିକ ସମାଜଶାସ୍ତ୍ର, ଏହା ପ୍ରଥମେ ଜନ୍ମ ହୋଇଥିଲା ବା ଡେଭଲପ କରିଥିଲା ବା ସୃଷ୍ଟି ହେଇଥିଲା ଆମର ଯୁକ୍ତରାଷ୍ଟ୍ର ଆମେରିକାରେ। ଏବଂ କୁହାଯାଏ ଯେ ଏହାକୁ ପ୍ରଥମେ କିଏ ଆଣିଥିଲେ, ଯଦି କୁହାଯାଏ ପ୍ରଥମ ଆର ଯେଉଁ କୁହନ୍ତି ପ୍ରୋଟୋଗନିଷ୍ଟ ବା ପ୍ରବର୍ତ୍ତକ କିଏ କହିଲେ, କିଛି ଲୋକ କୁହନ୍ତି ଯେ କାର୍ଲ ପୋଲାନି ଏହାର ପ୍ରବର୍ତ୍ତକ ଥିଲେ, କିନ୍ତୁ ଆଉ କିଛି ଲୋକ ମଧ୍ୟ କୁହନ୍ତି ଯେ ମାର୍କ ଗ୍ରାନୋଭେଟର ଏହାର ପ୍ରବର୍ତ୍ତକ ଥିଲେ। କିନ୍ତୁ ଯଦି ଦେଖାଯାଏ ଅଧିକାଂଶରେ ମାର୍କ ଗ୍ରାନୋଭେଟରଙ୍କୁ ନ୍ୟୁ ଇକୋନୋମିକ ସୋସିଓଲୋଜି ବା ନୂଆ ଯେଉଁ ଆର୍ଥିକ ସମାଜଶାସ୍ତ୍ର ରହିଛି ତାର ପ୍ରବର୍ତ୍ତକ ହିସାବରେ ଗଣନା କରାଯାଏ। ଗ୍ରାନୋଭେଟର ଆଉ ଯଦି ଦେଖିବା ଆମେ ଯେଉଁ ନୂଆ ଅର୍ଥନୈତିକ ସମାଜଶାସ୍ତ୍ର, ଏହା ମୁଖ୍ୟତଃ 1980 ଦଶକରେ ଉତ୍ପତ୍ତି ଲାଭ କରିଥିଲା। ଆଉ ଯେଉଁ ନ୍ୟୁ ଇକୋନୋମିକ ସୋସିଓଲୋଜି ବା ନୂଆ ଆର୍ଥିକ ସମାଜଶାସ୍ତ୍ର ଲୋକପ୍ରିୟତା ହାସଲ କରିଥିଲା ଯେତେବେଳେ ଗ୍ରାନୋଭେଟର ଗୋଟିଏ କନସେପ୍ଟ ବା ଗୋଟିଏ ବିଷୟ ଉପରେ ଆଲୋଚନା କରିଥିଲେ। ସେ ବିଷୟଟି ଥିଲା ଏମ୍ବେଡେଡନେସ୍। ଆଉ ସେଇ ବିଷୟକୁ ନେଇ ସେ ଗୋଟିଏ ରିସର୍ଚ୍ଚ ପେପର ପବ୍ଲିଶ କରିଥିଲେ ଆମେରିକାନ ଜର୍ନାଲ ଅଫ ସୋସିଓଲୋଜିରେ 1985 ମସିହାରେ। ସେ ଯେଉଁ ଆର୍ଟିକଲଟି ଥିଲା ବା ତାଙ୍କର ଯେଉଁ ପବ୍ଲିକେସନଟି ଥିଲା, ତାର ଟାଇଟଲ ଥିଲା ଇକୋନୋମିକ ଆକ୍ସନ ଆଣ୍ଡ ସୋସିଆଲ ଷ୍ଟ୍ରକ୍ଚର ଦ ପ୍ରୋବ୍ଲେମ ଅଫ ଏମ୍ବେଡେଡନେସ୍। ଏବଂ ଯଦି ଆଜି ଭଳି ଦିନରେ ଆମେ ଦେଖିବା, ସେହି ଯେଉଁ ତାଙ୍କର ସନ୍ଦର୍ଭଟି ଥିଲା ବା ସେ ଯେଉଁ ଆର୍ଟିକଲଟି ଥିଲା, ତାହା ପାଖାପାଖି 50,000 ସାଇଟେସନ ପାଇସାରିଛି। ଏଇଥିରୁ ଆମେ ଅନୁମାନ କରିପାରିବା ଯେ ସେଇ ଯେଉଁ ଆର୍ଟିକଲଟି ବା ସେଇ ଯେଉଁ ସନ୍ଦର୍ଭଟି ବା ସେଇ ଯେଉଁ ତାଙ୍କର ଯେଉଁ ଆଇଡିଆ ଥିଲା ବା ତାଙ୍କର ଯେଉଁ ମେସେଜ ଥିଲା, ଯେଉଁ ଇକୋନୋମିକ ଆକ୍ସନ ଆଉ ସୋସିଆଲ ଷ୍ଟ୍ରକ୍ଚର ଉପରେ, ତାହା କିଭଳି ଭାବରେ ଯେଉଁ ସ୍କଲାର ମାନଙ୍କ ଗ୍ରହଣରେ ଆଦୃତ ହୋଇଥିଲା। ଆମେ ଯଦି ଦେଖିବା ଗ୍ରାନୋଭେଟର ଗୋଟିଏ ସମାଲୋଚନା କରିଥିଲେ ଯେଉଁ ନ୍ୟୁ ଇନଷ୍ଟିଟ୍ୟୁସନାଲ ଇକୋନୋମିକ୍ସ ଆମର ଏମର୍ଜ କଲା, ସ୍ପେଶାଲି ଆଫ୍ଟର 1980s। ମୁଖ୍ୟତଃ 1980 ପରେ ଯେଉଁ ଆମର ନ୍ୟୁ ଇନଷ୍ଟିଟ୍ୟୁସନାଲ ଇକୋନୋମିକ୍ସ ସେତେବେଳେ ଯେତେବେଳେ ରାଇଜ କଲା ବା ଯେତେବେଳେ ଏମର୍ଜ କଲା, ଯେତେବେଳେ ତାର ଲୋକପ୍ରିୟତା ବଢିବାକୁ ଚାହିଦା, ଲୋକ ଚାହିଦା ବା ତାର ସେଇ ଯେଉଁ ନ୍ୟୁ ଇନଷ୍ଟିଟ୍ୟୁସନାଲ ଇକୋନୋମି ବହୁତ ପପୁଲାର ହୋଇ ବାହାରିଥିଲା, ଗୋଟେ ସ୍କୁଲ ଅଫ ଥଟ୍ ହୋଇକରି ବାହାରିଥିଲା, ସେତେବେଳେ ଗ୍ରାନୋଭେଟର ଗୋଟେ ନନ୍ ଇକୋନୋମିକ ଫ୍ୟାକ୍ଟର୍ସ କିଭଳି ଭାବରେ ବା ଯେଉଁ ଅର୍ଥନୈତିକ କାରଣ ଗୁଡ଼ିକ କିଭଳି ଭାବରେ
ଅର୍ଥନୈତିକ ଡିସିସନ ବା ଯୋଉ ଇକୋନୋମିକ ଡିସିସନ କୁ ଇନଫ୍ଲୁଏନ୍ସ କରେ ବା କିଭଳି ଭାବରେ ତାକୁ ଚେଞ୍ଜ କରିଦିଏ ସେହି ବିଷୟରେ ଆଲୋଚନା କରିଥିଲେ ଏବଂ ତାଙ୍କର ସେହି ଆଲୋଚନା ଆକ୍ଚୁଆଲି ଲୋକାଦୃତି ପାଇଥିଲା। ଏବଂ ଆମେ ଯଦି ଦେଖିବା ଯାହା ମୁଁ କହିଲି ଯେ ଏହା ପ୍ରଥମେ ଆମେରିକାରେ ଜନ୍ମ ଲାଭ କରିଥିଲା ନିଉ ଇକୋନୋମିକ ସୋସିଓଲୋଜି, ଏହାପରେ ତାହା ଯାଇଥିଲା ୟୁରୋପ। ଯଦି ଆମେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗ୍ରାନୋଭେଟର, ଯଦିଓ ଗ୍ରାନୋଭେଟରକୁ ଗଣନା କରାଯାଏ ଏକ ମୁଖ୍ୟ ଯାହାକୁ କୁହନ୍ତି ପ୍ରବକ୍ତା ହିସାବରେ ନିଉ ଇକୋନୋମିକ ସୋସିଓଲୋଜି ବା ନୂତନ ଆର୍ଥିକ ସମାଜଶାସ୍ତ୍ରର, କିନ୍ତୁ ଯୋଉ ଆନାଲିସିସ୍ ହେଇଛି, ଆମେ ଯୋଉ ଯେତେକ ପୁସ୍ତକ ଦେଖିବା ଯୋଉ ଇକୋନୋମିକ ସୋସିଓଲୋଜିର, ଯେଭଳି ସୋସିଓଲୋଜି ଅଫ ଇକୋନୋମିକ ଲାଇଫ ହେଲା, ହ୍ୟାଣ୍ଡବୁକ୍ ଅଫ ଇକୋନୋମିକ ସୋସିଓଲୋଜି ହେଲା, ଏଥିରେ ସବୁଠି କାର୍ଲ ପୋଲାନିକୁ କୁହାଯାଏ ଯେ କାର୍ଲ ପୋଲାନିଙ୍କର ଯୋଉ ଅବଦାନ ଥିଲା ତାହା ସବୁଠୁ ମୁଖ୍ୟ ଅବଦାନ ଥିଲା ବା ତାଙ୍କର ଭୂମିକା ସବୁଠୁ ମୁଖ୍ୟ ଥିଲା ଯୋଉ କ୍ରିଟିସାଇଜ କରିବାରେ। ଖାଲି ଯୋଉ ମେନଷ୍ଟ୍ରିମ ଇକୋନୋମିକ୍ସ ନୁହଁ ବା ଯୋଉ ମେନଷ୍ଟ୍ରିମ ଅର୍ଥନୀତିର ସ୍କଲାର ମାନଙ୍କୁ ନୁହଁ, ବରଂ ଯୋଉ ଓଲ୍ଡ ଆମର ରହିଲେ କ୍ଲାସିକାଲ ଇକୋନୋମିକ ସୋସିଓଲୋଜିର ସ୍କଲାର ମାନେ, ଯୋଉଭଳି ଆମର ମାର୍କ୍ସ ରହିଲେ, ୱେବର ରହିଲେ, ଡର୍ଖାଇମ ରହିଲେ ବା ଯୋଉ ଭେବଲେନ ରହିଲେ, ଏଇମାନଙ୍କ ବିଷୟରେ। କିନ୍ତୁ ଆମେ ଯଦି ଦେଖିବା ଯାହା ମୁଁ ଆଗରୁ କହିଥିଲି, କାର୍ଲ ପୋଲାନି ମୁଖ୍ୟତଃ ଭାବରେ ପ୍ରଭାବିତ ହୋଇଥିଲେ ମାର୍କ୍ସ ୱେବରଙ୍କ ଆଇଡିଆ ଦ୍ୱାରା, ଆଉ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଥିଲା ବା ସିଏ ଯୋଉ ତାଙ୍କର ଯୋଉ ଅବଦାନ ରହିଥିଲା ନୂଆ ଅର୍ଥନୀତି ଆର୍ଥିକ ସମାଜ ଶାସ୍ତ୍ରକୁ, ତାଙ୍କର ଦୁଇଟି ମୁଖ୍ୟ, ସିଏ ଅନେକ ପୁସ୍ତକ ଲେଖିଛନ୍ତି କିନ୍ତୁ ତାଙ୍କର ଅନେକ ପୁସ୍ତକ ମାନଙ୍କ ମଧ୍ୟରୁ ଗୋଟିଏ ଥିଲା ଦ ଗ୍ରେଟ୍ ଟ୍ରାନ୍ସଫର୍ମେସନ, 1944ରେ ତାହା ପ୍ରକାଶିତ ହୋଇଥିଲା, ଆଉ ଅନ୍ୟଟି ଥିଲା ଦ ଟ୍ରେଡ ମାର୍କେଟ ଇନ ଦ ଆର୍ଲି ଏମ୍ପାୟର୍ସ। ଯଦି ଆମେ ଦେଖିବା ଯୋଉ ଦ ଗ୍ରେଟ୍ ଟ୍ରାନ୍ସଫର୍ମେସନ ପୁସ୍ତକରେ ସେ ମୁଖ୍ୟତଃ ଭାବରେ ଆଲୋଚନା କରିଥିଲେ ମଡର୍ଣ୍ଣ କ୍ୟାପିଟାଲିଜିମ ବିଷୟରେ ବା ଯୋଉ ନୂତନ ପୁଞ୍ଜିବାଦ ବିଷୟରେ ଆଲୋଚନା କରିଥିଲେ। ତାପରେ ଆମେ ଯଦି ଦେଖିବା ସେ କିଭଳି ଭାବରେ କହିଥିଲେ ଯେ ସମୟ ଯୋଉ ଆର୍ଥିକ ପରିସ୍ଥିତି ଗୋଟିଏ ସମାଜରୁ, ଗୋଟେ ଟ୍ରାଡିସନାଲ ବା ଗୋଟେ ପୁରାତନ ପ୍ରାଚୀନ ସମାଜରୁ ଗୋଟେ ଯେତେବେଳେ ମଡର୍ଣ୍ଣ ସୋସାଇଟିକୁ ଟ୍ରାନ୍ସଫର୍ମେସନ ହଉଛି, କିଭଳି ଭାବରେ ସବୁ ଜିନିଷ ପରିବର୍ତ୍ତନ ହେଇଯାଉଛି। ଆଉ ସେ କହିଥିଲେ କିଭଳି ଭାବରେ ଯେତେବେଳେ ନୂଆ ଦ ଗ୍ରେଟ୍ ଟ୍ରାନ୍ସଫର୍ମେସନ ହେଲା ବା ଯେତେବେଳେ ଆମର ମଡର୍ଣ୍ଣ କ୍ୟାପିଟାଲିଜିମ ଆସିଲା ବା ଯୋଉ ନୂଆ ପୁଞ୍ଜିବାଦ ଆସିଲା, ଏହା ଦ୍ୱାରା କଣ ହେଲା ନା ପ୍ରଫିଟ, ଲାଭଟା ଅଧିକ ଜରୁରୀ ହେଇଗଲା ବା ଇମ୍ପୋର୍ଟାଣ୍ଟ ହେଇଗଲା ଦେନ୍ ହ୍ୟୁମାନ ଭ୍ୟାଲୁ। ସେ କହୁଛନ୍ତି ଯେ ଯୋଉ ଆମର ଭ୍ୟାଲୁ ସିଷ୍ଟମ ଅଛି ତାଠୁ କିଭଳି ଭାବରେ ପ୍ରଫିଟଟା କିଭଳି ଭାବରେ ଅଧିକ ଇମ୍ପୋର୍ଟାଣ୍ଟ ହେଇଗଲା। ଆଉ ତାପରେ ସେ କହିଲେ ଯେ କିଭଳି ଭାବରେ ସବୁ ସାମାଜିକ ରିଲେସନସିପ ଯୋଉଟା ରହିଛି, ସାମାଜିକ ସମ୍ପର୍କ ରହିଛି ବା ସାମାଜିକ ସମ୍ପର୍କଟା କିଭଳି ଭାବରେ କମୋଡିଟି ବା କମୋଡିଫିକେସନ ହଉଛି ସାମାଜିକ ସମ୍ପର୍କର, ଲୋକମାନେ କିଭଳି ଭାବରେ ଇଣ୍ଡିଭିଜୁଆଲିଷ୍ଟିକ ହେଇଯାଉଛନ୍ତି, ଏହା ବିଷୟରେ ସେ ଆଲୋଚନା କରିଥିଲେ। ଆଉ ସେ କହିଥିଲେ ଯେ ଏ ଅର୍ଥନୀତି କିଭଳି ଭାବେ ଗୋଟେ ମାର୍କେଟ କ୍ୟାପିଟାଲିଜିମର କୀର୍ତ୍ତ ଦାସ ହେଇଯାଉଛି ବା ଯୋଉ ସ୍ଲେଭ ହେଇଯାଉଛି। ଅର୍ଥନୀତି ଯୋଉ ଅର୍ଥନୀତି ଦିନ ଥିଲା ଆମର ଯୋଉ ଟ୍ରାଡିସନାଲ ଅର୍ଥନୀତି, ସେ ଯୋଉ କହିଥିଲେ ଯୋଉ ଏକ୍ସଚେଞ୍ଜ ସିଷ୍ଟମ ଥିଲା, ଯୋଉ ଆମର ରେସିପ୍ରୋସିଟି ଥିଲା ବା ରିଡିଷ୍ଟ୍ରିବ୍ୟୁସନ ଥିଲା, ଗୋଟେ ସମୟରେ ସେଇ ସିଷ୍ଟମ ଉପରେ ଆଧାରିତ ଥିଲା, କିନ୍ତୁ ତାହା କିଭଳି ଭାବରେ ପୁଣି ପରିବର୍ତ୍ତିତ ହେଇକରି ସେ ଗୋଟେ ଯୋଉ ମାର୍କେଟ କ୍ୟାପିଟାଲିଜିମ ଯେତେବେଳେ ଆସିଲା, ମାର୍କେଟ ପୁଞ୍ଜିବାଦ ଯେତେବେଳେ ଆସିଲା, ତାର କୀର୍ତ୍ତଦାସ ହେଇଯାଇଛି। ଏବଂ ତାପରେ ତାଙ୍କର ଯୋଉ ନେକ୍ସଟ ବା ପରବର୍ତ୍ତୀ ପୁସ୍ତକଟି ପ୍ରକାଶିତ ହୋଇଥିଲା ତାହା 1957 ପ୍ରକାଶିତ ହୋଇଥିଲା ଏବଂ ସେ ପୁସ୍ତକଟିର ନାଁ ଥିଲା ଟ୍ରେଡ ଆଣ୍ଡ ମାର୍କେଟ ଇନ ଦ ଆର୍ଲି ଏମ୍ପାୟାର୍ସ। ସେଠି ମୁଖ୍ୟତଃ ଯଦି ଦେଖିବା ପୋଲାନି ଗୋଟେ ଐତିହାସିକ ଆଲୋଚନା ବା ହିଷ୍ଟୋରିକାଲ ଆନାଲିସିସ୍ କରିଥିଲେ ଏବଂ ସେ କହିଥିଲେ ଯେ କିଭଳି ଯୋଉ ପୁରୁଣା ସାମ୍ରାଜ୍ୟ ରହିଥିଲା, ଯୋଉ ଆର୍ଲି ଏମ୍ପାୟାର୍ସ ରହିଥିଲା, ଆର୍ଲି ଏମ୍ପାୟାର୍ସ କୌଣସି ଗୁଣରେ ଛୋଟ ଏମ୍ପାୟାର୍ସ ନଥିଲା, କିନ୍ତୁ ସେମାନେ ସେଇ ଯୋଉ ଏମ୍ପାୟାର ଗୁଡାକ ଥିଲା ବା ଯୋଉ ସାମ୍ରାଜ୍ୟ ଥିଲା, ତାହା କିଭଳି ବିନା ବା ୱିଦାଉଟ୍ ମାର୍କେଟ କ୍ୟାପିଟାଲିଜିମ ସେ କହୁଛନ୍ତି, ବା ବିନା ମାର୍କେଟ ପୁଞ୍ଜିବାଦ ବା ବଜାର ପୁଞ୍ଜିବାଦ ବିନା କିଭଳି ଭାବରେ ଡେଭଲପ କରି ଯାଇଥିଲା। ଆଉ ସେଇ ଯୋଉ ସାମ୍ରାଜ୍ୟ ସେତେବେଳେ ଡେଭଲପ କରିଥିଲା ବା ଗଠନ କରାଯାଇଥିଲା, ଏତେ ବଡ ବଡ ସାମ୍ରାଜ୍ୟ ସବୁ ସେ ଉଦାହରଣ ଦେଇଛନ୍ତି, ସେ ଯୋଉ ବଡ ବଡ ସାମ୍ରାଜ୍ୟ ସବୁ ଗଠନ କରାଯାଇଥିଲା ତାହା କିଭଳି ନନ୍ ମାର୍କେଟ ଇକୋନୋମିକ୍ସ ବା ନନ୍ ମାର୍କେଟ ଇକୋନୋମିକ୍ସ ବା ଅର୍ଥନୀତି ଉପରେ ଗଠନ କରାଯାଇଥିଲା।
ଏହାପରେ ଆମେ ଆଲୋଚନା ଏବଂ ସେ କହିଥିଲେ ଯେ ସିଏ କାର୍ଲ ପୋଲାନି ଯିଏ ଥିଲେ ସିଏ ଆମେ ଯଦି ଦେଖିବା ସିଏ ପ୍ରଥମ ଥିଲେ ଯିଏ ଇକୋନୋମିକ ଆଉ ସୋସିଓଲୋଜିକାଲ ଆପ୍ରୋଚ ବା ଅର୍ଥନୀତି ଆଉ ସମାଜ ଶାସ୍ତ୍ରକୁ ନେଇକିରି ଯୋଉ ଏମ୍ବେଡେଡନେସ୍ ଅଫ ମାର୍କେଟ ବା ଯୋଉ ମାର୍କେଟ ଯୋଉ ବାନ୍ଧି ହୋଇ ରହିଛି ସମାଜ ଆଉ ଅର୍ଥନୀତି ଦିଟା ବାନ୍ଧି ହୋଇ ରହିଛି ତା ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଯଦି ଦେଖାଯାଏ ସିଏ ଯଦିଓ ସମାଜ ଏବଂ ଅର୍ଥନୀତି ଦୁଇ ଜଣ ପାଇଁ ପରିପୂରକ ଏବଂ ତା ଦୁଇ ଜଣ ଅ, ଦୁଇ ଜଣଙ୍କ ମଧ୍ୟରୁ ସମାଜ ବା ଅର୍ଥନୀତି ଦୁଇଟି କନସେପ୍ଟ ଭିତରୁ ଆମେ ଯଦି ଗୋଟିଏ କନସେପ୍ଟକୁ ଛାଡ଼ିଦେବା ଆର କନସେପ୍ଟକୁ ବୁଝିବାରେ ଆମକୁ ଅସୁବିଧା ହେବ। କିନ୍ତୁ ସେ ଯୋଉ ଏମ୍ବେଡେଡନେସ୍ କନସେପ୍ଟ ବା ସମାଜ ଓ ଅର୍ଥନୀତି ପରସ୍ପରକୁ ବାନ୍ଧି ରଖିଛନ୍ତି ସେଇ ଯୋଉ ଆନାଲିସିସ୍ କଲାବେଳେ ବା ତା ଉପରେ ଆଲୋଚନା କଲାବେଳେ ସେ ଯୋଉ କନସେପ୍ଟ ଏମ୍ବେଡେଡନେସଟିକୁ ବହୁତ କମ୍ ୟୁଜ୍ କରିଥିଲେ। ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ଏମ୍ବେଡେଡନେସଟା କିଭଳି ଭାବରେ ଯୋଉ ଆମର ମାର୍କ ଗ୍ରାନୋମେଟର ବହୁଳ ମାତ୍ରାରେ ସେଇ ଯୋଉ ଶବ୍ଦର ବ୍ୟବହାର କରିଛନ୍ତି। ଆଉ ଆମେ ଯଦି ଦେଖିବା ସେ କହିଛନ୍ତି ଯେ ଯୋଉ ଗ୍ରେଟ୍ ଟ୍ରାନ୍ସଫର୍ମେସନରେ କାର୍ଲ ପୋଲାନି ତାଙ୍କର କହିଛନ୍ତି ଯେ କିଭଳି ଭାବରେ ଉତ୍ଥାନ ଆଉ ପତନ ହେଉଛି ଯୋଉ ଆମର ସେଲ୍ଫ ରେଗୁଲେଟିଂ ମାର୍କେଟ ସୋସାଇଟି, ଯୋଉଠି ମାନେ ଗୋଟେ ମାର୍କେଟ ସୋସାଇଟି ଯୋଉ ନିଜକୁ ନିଜେ ରେଗୁଲେଟ କରେ ସେଠି ତାର କିଭଳି ଉତ୍ଥାନ ଆଉ ପତନ ହେଉଛି ଡିଫରେଣ୍ଟ ହିଷ୍ଟୋରିକାଲ ପିରିୟଡସ୍ ବିଭିନ୍ନ ପ୍ରକାରର ଐତିହାସିକ ଫେଜରେ ସେ ତାକୁ ଆଲୋଚନା କରିଛନ୍ତି। ଏବଂ ଆମେ ଯଦି ଦେଖିବା ଯୋଉ ନୂତନ ମାର୍କେଟ ସେ କହୁଛନ୍ତି ଯୋଉ ନୂତନ ମାର୍କେଟ ଆସିଲା ଯୋଉ କ୍ୟାପିଟାଲିଜିମ ବା ଯୋଉ ପୁଞ୍ଜିବାଦ ଦ୍ୱାରା ଯୋଉ ନୂତନ ମାର୍କେଟ ଆସିଲା ଯୋଉ ନ୍ୟୁ ମାର୍କେଟ ସେ କହୁଛନ୍ତି ତାଙ୍କର ଗ୍ରେଟ୍ ଟ୍ରାନ୍ସଫର୍ମେସନରେ କାର୍ଲ ପୋଲାନି ସେ କହିବା କଥା ଯେ ସେ ଯୋଉ ଗୋଟେ କନସେପ୍ଟ ୟୁଜ କରୁଥିଲେ ଯେ ମାର୍କେଟ ଫଣ୍ଡାମେଣ୍ଟାଲିଜିମ। ମାର୍କେଟ ଫଣ୍ଡାମେଣ୍ଟାଲିଜିମ ର ଅର୍ଥ ହଉଛି ମାର୍କେଟ ଇଜ ବା ବଜାର ଯୋଉ ରହିଲା ବା ମାର୍କେଟ ଯାହା ରହିଲା ମାର୍କେଟ ହଉଛି ସର୍ବୋପରି। ମାର୍କେଟ ସବୁ ରେଗୁଲେଟ କରିଥାଏ, ମାର୍କେଟ ସବୁ କଣ୍ଟ୍ରୋଲ କରିଥାଏ, ସବୁ ଇଣ୍ଡିଭିଜୁଆଲ ବିହେଭିୟର ଠୁ ଆରମ୍ଭ କରି ଗ୍ରୁପ ବିହେଭିୟର ଠୁ ଆରମ୍ଭ କରି ସୋସିଆଲ ବିହେଭିୟର ସବୁ ଜିନିଷ ମାର୍କେଟ ହିଁ କଣ୍ଟ୍ରୋଲ କରିଥାଏ। ଆଉ ସେ କହିଲେ ଏଇ ଯୋଉ ମଡର୍ଣ୍ଣ ସୋସାଇଟି ଆସିଲା ଏଇ ମଡର୍ଣ୍ଣ ସୋସାଇଟିରେ ମାର୍କେଟ ସୁପରସିଡେଡ ବା ମାର୍କେଟ ସମାଜକୁ ଧୀରେ ଧୀରେ ଡୋମିନେଟ କରିବା ଆରମ୍ଭ କରିଛି। ଏଇ ଯୋଉ ଏଇ ବହିଟି ହଉଛି ଦ ଗ୍ରେଟ୍ ଟ୍ରାନ୍ସଫର୍ମେସନ କାର୍ଲ ପୋଲାନିଙ୍କ ଦ୍ୱାରା ରଚିତ। ଆମେ ଦେଖିବା ଯେ ଯୋଉ ଆମର ବର୍ତ୍ତମାନ ସେ ଯୋଉ ତିନୋଟି ଇମ୍ପୋର୍ଟାଣ୍ଟ କନସେପ୍ଟ ବହୁତ ସଂକ୍ଷିପ୍ତ ଭାବରେ ମୁଁ ପୂର୍ବ କ୍ଲାସରେ କହିଥିଲି ଯେ ରିସିପ୍ରୋସିଟି, ରିଡିଷ୍ଟ୍ରିବ୍ୟୁସନ ଆଉ ଏକ୍ସଚେଞ୍ଜ ଉପରେ ଆମେ ଏହା ଉପରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ରିସିପ୍ରୋସିଟି ଯୋଉ କନସେପ୍ଟ ସେ କହିଥିଲେ ଯେ ପାରସ୍ପରିକତା, ସେ କହିଥିଲେ ଯେ ଯୋଉ ଏକ୍ସଚେଞ୍ଜ ଅଫ ଗୁଡ୍ସ ଆଣ୍ଡ ସର୍ଭିସେସ ଗୋଟେ ଯୋଉ ପୁରୁଣା ଯୋଉ ସୋସାଇଟି ଥିଲା ବା ଯୋଉ ପ୍ରାଚୀନ ସଭ୍ୟତା ଥିଲା ସେଠି କୋଉଭଳି ଭାବରେ ପାରସ୍ପରିକତାଟା ରହିଥିଲା। ସେଠି ସେ କହୁଛନ୍ତି ଏହା ମୁଖ୍ୟତଃ ଫ୍ୟାମିଲି ବା ଯୋଉ ପରିବାର ଥିଲା ଆଉ ଯୋଉ କିନସିପ୍ ଥିଲା ଯୋଉ ଆମର ସମ୍ପର୍କୀୟ ମାନଙ୍କର ମଧ୍ୟରେ ଏହା ମୁଖ୍ୟତଃ ଫଙ୍କସନାଲ ଥିଲା ବା ଚାଲିଥିଲା। ଆଉ ଯୋଉ ଆମର ପ୍ରିମିଟିଭ ଇକୋନୋମିକ୍ସ ରହିଥିଲା ଏହା ଗୋଟେ କମ୍ପ୍ଲେକ୍ସ ନେଟୱାର୍କ ଉପରେ ବା କମ୍ପ୍ଲେକ୍ସ ଯୋଉ ନେଟୱାର୍କ ଥିଲା ତା ଦ୍ୱାରା ପରିଚାଳିତ ହେଉଥିଲା। ଦେଖିବା ଗୋଟେ ସେୟାର୍ଡ ଓବ୍ଲିଗେସନ ଥିଲା ଯାହା ଆମର ଯୋଉ ବ୍ୟକ୍ତିର ବ୍ୟବହାରକୁ ସବୁବେଳେ ମୋଟିଭେଟ କରୁଥିଲା। ଯେମିତି କି ଗୋଟିଏ ବିବାହରେ ଗୋଟିଏ ପରିବାର ତାର ମାନେ ବନ୍ଧୁ ଘରକୁ ନେଇକିରି କିଛି ଉପହାର ଯାଏ। ଫର ଏକ୍ଜାମ୍ପଲ ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା କିଛି ଗିଫ୍ଟ ହେଲା, ଉପହାର ସ୍ୱରୂପ ଗୋଟେ ଶାଢୀ ହେଲା କିମ୍ବା କିଛି ସୁନା ଗହଣା ଜୁଏଲାରୀ ହେଲା, ଏହା ଦ୍ୱାରା କଣ ହେଇଥାଏ ନା ଗୋଟେ ସେୟାର୍ଡ ଓବ୍ଲିଗେସନ ଥାଏ ଯେ ଆମର କୌଣସି ବନ୍ଧୁବାନ୍ଧବଙ୍କ ମ୍ୟାରେଜ ହେଲା ବା ବାହାଘର ହେଲା କିମ୍ବା କୌଣସି ଅଲଗା କୌଣସି ଫଙ୍କସନ ହେଲା ଗୋଟେ ଓବ୍ଲିଗେସନ ଥାଏ ଯେ ଅନ୍ୟ ଯୋଉ ସମ୍ପର୍କୀୟ ମାନେ ଆସିବେ ସେମାନେ ଏଇ ଉପହାର ଆଣିକି ଆସିଥିବେ। ଆଉ ଯାହା ମୁଁ ପୂର୍ବରୁ କହିଥିଲି ପୋଲାନି ତାଙ୍କର ଏହି ଯୋଉ ଆଲୋଚନା ସେୟାର୍ଡ ଓବ୍ଲିଗେସନ୍ସ ଉପରେ ଯେତେବେଳେ ଆଲୋଚନା କରିଥିଲେ ସିଏ ସେତେବେଳେ ଯୋଉ ମାଲିନୋସ୍କିଙ୍କର ଯୋଉ ଷ୍ଟଡି ଥିଲା ଟ୍ରବରି ଆଣ୍ଡ ଆଇଲ୍ୟାଣ୍ଡର୍ସଙ୍କ ଉପରେ ତାର ଉଦାହରଣକୁ ନେଇ ୟୁଜ କରିଥିଲେ।
ଏବଂ ସେ କହିଥିଲେ ଯେ ଯୋଉ ବସ୍ତୁ ବା ଯୋଉ ସର୍ଭିସ ଆମର ଥିଲା, ଯୋଉ ସେବା ଯୋଉ ଆମେ ପ୍ରଦାନ କରୁଥିଲେ ବା ଆମେ ପ୍ରଦାନ କରୁଥିଲେ ଆମର ସମ୍ପର୍କୀୟ ମାନଙ୍କୁ, ଆମର ଗୋଟେ ଏକ୍ସପେକ୍ଟେସନ ଥିଲା, ଆମର ମଧ୍ୟ ଆଶା ଥିଲା ଯେ ଦିନ ଆସିବ ଯେ ଆମର ଯେତେବେଳେ ଦରକାର ପଡିବ ସେମାନେ ମଧ୍ୟ ଆମକୁ ତାଙ୍କର ସେବା ଯୋଗାଇ ଦେବେ ଏବଂ ଆମର ମଧ୍ୟ ଯେତେବେଳେ କୌଣସି ଫଙ୍କସନ ଆସିବ ବା ସେଲିବ୍ରେସନ ହବ ସେଇ ସମୟରେ ସେମାନେ ମଧ୍ୟ ଆମକୁ ଉପହାର ଦେବେ, ଯାହାକୁ ଆମେ ରେସିପ୍ରୋସିଟି କହୁ। କିନ୍ତୁ ସେ କହିଥିଲେ ଯେ ଏଇ ଯୋଉ ପୁରାତନ ସଭ୍ୟତା ଥିଲା, ଏଠି ମାର୍କେଟ ସପ୍ଲାଏ ଆଉ ଡିମାଣ୍ଡ ଯୋଉ ଥିଲା, ଏହା ଦ୍ୱାରା ଏହା ପ୍ରଚଳିତ ହେଉନଥିଲା ଏଠି, କିମ୍ବା ଏଠି ଲାଭ କ୍ଷତିର କୌଣସି ହିସାବ ବା ମୋଟିଭ ନଥିଲା, କିନ୍ତୁ ଗୋଟେ ଏକ୍ସପେକ୍ଟେସନ ସବୁବେଳେ ରହିଥିଲା ବା ଆଶା ରହିଥାଏ। ଯଦିଓ ମୋଟିଭ ନଥାଏ କିନ୍ତୁ ଆଶା ରହିଥାଏ, ବା ଯଦିଓ ଏଠି ଲକ୍ଷ୍ୟ ନଥିଲା ଯେ ପ୍ରଫିଟ ବା ଲାଭ ଉପାର୍ଜନ କରିବା, କିନ୍ତୁ ଏଠି ଗୋଟେ ଆଶା ଥାଏ ଯେ ଆମେ ଯେହେତୁ ସାହାଯ୍ୟ କରୁଛୁ, ଆମେ ଯେହେତୁ ତାଙ୍କୁ ଏଇ ଗୋଟେ ଉପହାର ଦେଇଛୁ, ଆମେ ମଧ୍ୟ ଉପହାର ପାଇବୁ। ସେହିପରି ଭାବରେ ରିଡିଷ୍ଟ୍ରିବ୍ୟୁସନ ଗୋଟେ କନସେପ୍ଟ ମଧ୍ୟ ସେ ୟୁଜ କରିଥିଲେ ଏବଂ ସେ କହିବା କଥା ଯେ ରିଡିଷ୍ଟ୍ରିବ୍ୟୁସନ ଥିଲା ଯେ ଗୋଟିଏ ଯେତେବେଳେ ଗୋଟେ ଲିଡର ଥିଲେ ବା ଯିଏ ଆମର ମୁଖିଆ ଥିଲେ ଯୋଉ ଟ୍ରାଡିସନାଲ ସୋସାଇଟିରେ, ସେତେବେଳେ କଣ ହଉଥିଲା ନା ଯୋଉ ଲେବର ସର୍ଭିସ ଆମର ଦିଆହଉଥିଲା, ଯୋଉ ଲେବର ମାନେ ଯୋଉ ତାଙ୍କର ନିଜର ଶ୍ରମ ଦାନ କରି ଗୋଟେ କୌଣସି କାମକୁ କରୁଥିଲେ, ଆଉ ସେ କାମର ଯେତେବେଳେ କାମର ଶେଷ ପର୍ଯ୍ୟାୟରେ ପହଞ୍ଚୁଥିଲେ ଆଉ ସେଥିରୁ ଯୋଉ ଲାଭ ଜେନେରେଟ ହଉଥିଲା, ସେ ଲାଭକୁ ସମାନ ଭାବରେ ବାଣ୍ଟି ଦିଆଯାଉଥିଲା ଏବଂ ସେ ଲାଭ ବାଣ୍ଟିବାର ଦାୟିତ୍ୱ ଥିଲା ଗୋଟେ ପଲିଟିକାଲ ଚିଫ୍ ବା ସେ ମୁଖିଆ ଯେ ଥିଲା ତାର ଦାୟିତ୍ୱ ଥିଲା। ଆଉ ଏଇ ଯୋଉ ପ୍ରକାରର ଯୋଉ ଇଣ୍ଟିଗ୍ରେସନ ଥିଲା, ଏଇଟା ମୁଖ୍ୟତଃ ବିଶାଳ ଇମ୍ପେରିଆଲ ଯୋଉଗୁଡା ଥିଲା ଆମର ଯୋଉ ଇଜିପ୍ଟର ବା ମେସୋପୋଟାମିଆର ଯୋଉ ବିଶାଳ ସମ୍ପ୍ରଦାୟ ଥିଲା ସେଇମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ଏହାପରେ ଥିଲା ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ଯଦି ଦେଖିବା, ଏହା ଗୋଟିଏ ମାର୍କେଟ ସୋସାଇଟି ବା ମାର୍କେଟ ସମାଜର ବା ଯୋଉ ବଜାର ପୁଞ୍ଜିବାଦର କ୍ୟାରେକ୍ଟରିଷ୍ଟିକ୍ସ। ଏଠି ସବୁ ଜିନିଷ ଆମର ଯୋଉ ଆମର ଟ୍ରେଡ ରିଲେସନ ଅଛି ବା ଯୋଉ ବାଣିଜ୍ୟ ସମ୍ପର୍କ ଅଛି, ଏହା ଦ୍ୱାରା ପ୍ରଚଳିତ ହୋଇଥାଏ। ଏଠି କଣ କରାଯାଇଥାଏ ନା, ଏଠି ସବୁ ଆମର ବଜାର ଦ୍ୱାରା ନିୟନ୍ତ୍ରିତ, ମାର୍କେଟ ଦ୍ୱାରା ଆମର ସବୁ ଜିନିଷ ରେଗୁଲେଟେଡ। ଆଉ କୌଣସି ଜିନିଷ ଆମେ ମଧ୍ୟ ଚାହିଁଲେ ଏ ଜିନିଷକୁ ପରିବର୍ତ୍ତନ କରିପାରିବା ନାହିଁ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ବା ସବୁଠୁ ମୁଖ୍ୟ କଥା ହେଲା, ପୋଲାନି ଯେତେବେଳେ ଆନାଲିସିସ୍ କଲେ, ସିଏ ଅନ୍ୟମାନଙ୍କଠୁ ଅନ୍ୟ ଯୋଉ ସମାଜଶାସ୍ତ୍ରର ସ୍କଲାର ମାନେ ଥିଲେ ବା ଅର୍ଥନୀତି ଆର୍ଥିକ ସମାଜଶାସ୍ତ୍ରର ଯୋଉ ସ୍କଲାର ମାନେ ଥିଲେ, ତାଙ୍କଠୁ ଏଇଥିପାଇଁ ଭିନ୍ନ ଥିଲେ ଯେ ସିଏ ଏଠାରେ ଦ ରୋଲ ଅଫ ଷ୍ଟେଟ ବା ଯୋଉ ଆମର ଷ୍ଟେଟର ଭୂମିକାକୁ ହାଇଲାଇଟ କରିଥିଲେ ଏବଂ ସେ କହିଥିଲେ ହଁ, ଗୋଟେ ବ୍ୟକ୍ତି ବିଶେଷ ହୁଏତ ଯୋଉ ମାର୍କେଟ ଯୋଉ ଫଣ୍ଡାମେଣ୍ଟାଲିଜିମ ରହିଛି ବା ଯୋଉ ମାର୍କେଟ ରେଗୁଲେଟେଡ ଆମର ଟ୍ରେଡ ରହିଛି, ବ୍ୟବସାୟ ଯୋଉଟା ବଜାର ଦ୍ୱାରା ନିୟନ୍ତ୍ରିତ, ତାକୁ ହଁ ଗୋଟିଏ ଲୋକ ହୁଏତ ପରିବର୍ତ୍ତନ ନ କରିପାରେ, କିନ୍ତୁ ଗୋଟେ ଷ୍ଟେଟ ଚାହିଁଲେ ପରିବର୍ତ୍ତନ କରିପାରିବ। ଏହା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହାପରେ ସେ କହିଥିଲେ ଯେ ଏହା ସତ ଯେ ମାର୍କେଟ ଫଣ୍ଡାମେଣ୍ଟାଲିଜିମ ହଉଛି ଯୋଉ ନୂତନ ପୁଞ୍ଜିବାଦର ବା ମଡର୍ଣ୍ଣ କ୍ୟାପିଟାଲିଜିମର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, କିନ୍ତୁ ସେ କହିଥିଲେ ଯେ ଏହା ଜରୁରୀ ଯେ ଗୋଟେ ସମାଜ ଯଦି ଆମେ ସମାଜର ଅର୍ଥନୀତିକୁ ସୁପରିଚାଳିତ ଭାବରେ ଆଗେଇ ନେବାକୁ ଚାହୁଁ, ତାହେଲେ ସେ ଯୋଉ ଗୋଟେ ଇନଷ୍ଟିଟ୍ୟୁସନାଲ ରେଗୁଲେସନ ବା ଗୋଟେ ଯୋଉ ଷ୍ଟେଟର ଇଣ୍ଟରଭେନସନ ନିହାତି ଦରକାର, ବା ଯୋଉ ଆମର ଷ୍ଟେଟର ଯୋଗଦାନ ନିହାତି ଦରକାର। ଆଉ ଷ୍ଟେଟ ଗୋଟେ ସବୁବେଳେ ୱାଚଡଗ ଭଳି ବା ଷ୍ଟେଟ ସବୁବେଳେ ଗୋଟେ ନିଜର ଦୃଷ୍ଟି ରଖିବା ଦରକାର, ଯୋଉ ମାର୍କେଟରେ ଯୋଉ ପରିବର୍ତ୍ତନ ହଉଛି ବା ମାର୍କେଟରେ ଯୋଉ ଚେଞ୍ଜ ହଉଛି ତା ଉପରେ ଦୃଷ୍ଟି ରଖିବା ଦରକାର। ଆଉ ଯଦି ଷ୍ଟେଟ ଯଦି ଏଥିରୁ ୱିଡ୍ର କରିଯାଏ ବା ଓହରିଯାଏ, ତାହେଲେ ଏହା ହୁଏତ ଗୋଟେ ସୋସିଆଲ ଆନୋମି କଣ୍ଡିସନକୁ ଲିଡ୍ କରିବ, ଯୋଉଠି ଆକ୍ଚୁଆଲି ଯୋଉ ଅର୍ଥନୈତିକ ବ୍ୟବସ୍ଥା ତାହା କୋଲାପ୍ସ କରି ଯାଇପାରେ, ଭାଙ୍ଗି ଯାଇପାରେ, ଅର୍ଥନୈତିକ କ୍ରାଇସିସ ଦେଖାଯାଇପାରେ, ଆଉ ଏହା ହୁଏତ ସୋସିଆଲ ପ୍ରୋବ୍ଲେମକୁ ଜନ୍ମ ଦେଇପାରେ। ତେଣୁ ସେ ଯେତେବେଳେ କହିଥିଲେ ଯେ ଅନରେଗୁଲେଟେଡ ମାର୍କେଟ ଯୋଉଗୁଡା ରହିଲା, ଅନରେଗୁଲେଟେଡ ମାର୍କେଟ ଯଦି ଷ୍ଟେଟ କୌଣସି ବାଟରେ ଓହରିଯାଏ ଆଉ ମାର୍କେଟ ଅନରେଗୁଲେଟେଡ ହେଇଯାଏ, ତାହେଲେ ଏହା ସୋସିଆଲ ଆନୋମିକୁ ଜନ୍ମ ଦେବ। ଏହାପରେ ଆମେ ଯଦି ଦେଖିବା
କହିଥିଲେ ଯେ ଯଦି ସୋସିଆଲ ଆନୋମି ଆସିଲେ ପୋଲାନି କହିଥିଲେ ଯେ ଯୋଉ ଅନିୟମିତତା ଆସିଗଲା ଯଦି ଆମର ଅର୍ଥନୈତିକ ପରିସ୍ଥିତିରେ ଆଉ ଅର୍ଥନୀତି କୋଲାପ୍ସ କରିଗଲା ବା ଭୁଷୁଡ଼ି ପଡ଼ିଲା, ତାହେଲେ ଯେମିତି ଆମର ରିସେସନ ହେଇଥିଲା ଆମର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଇକୋନୋମିକ ରିସେସନ ହେଇଥିଲା ଫର ଏକ୍ସାମ୍ପଲ ବା ଉଦାହରଣ ସ୍ୱରୂପ। ତେଣୁ ଏଇଭଳିଆ ପରିସ୍ଥିତି ହେଲେ କ'ଣ ହୁଏ, ସେ କହିଥିଲେ ଗୋଟେ କନସେପ୍ଟ ୟୁଜ କରିଥିଲେ ଡବଲ ମୁଭମେଣ୍ଟ। ଡବଲ ମୁଭମେଣ୍ଟ କନସେପ୍ଟ କ'ଣ ଥିଲା ନା ଯେତେବେଳେ ଅଧିକ କମୋଡିଫିକେସନ ହବ ବା ଡିସଏମ୍ବେଡମେଣ୍ଟ ହବ, ଏଠି ସମାଜ ସବୁବେଳେ ଚେଷ୍ଟା କରିବ କିଭଳି ଭାବରେ ରିଏମ୍ବେଡ କରିବା ପାଇଁ ବା ପୁନର୍ଗଠନ କରିବା ପାଇଁ ଯୋଉ ଅର୍ଥନୀତି ଆଉ ସମାଜ ଭିତରେ ଯୋଉ ସମ୍ପର୍କ ଥିଲା ଟେମ୍ପୋରାରିଲି ବା କିଛି ସମୟ ପାଇଁ ଭାଙ୍ଗି ଯାଇଛି, ସୋସିଆଲ ଆନୋମି ସୃଷ୍ଟି ହେଇଛି, ଭଳିଆ ସିଚୁଏସନ ସୃଷ୍ଟି ହୋଇଛି, ସେଇ ଯୋଉ ପରିସ୍ଥିତିକୁ ଏଡାଇବା ପାଇଁ ଗୋଟେ ଡବଲ ମୁଭମେଣ୍ଟ ସୃଷ୍ଟି ହୁଏ। ଏବଂ ଡବଲ ମୁଭମେଣ୍ଟ ସୃଷ୍ଟି ହେଲେ କ'ଣ ହୁଏ ନା ସମାଜ ସବୁବେଳେ ଚେଷ୍ଟା କରେ ପୁଣି ତାର ଯୋଉ ପୁରୁଣା ସମ୍ପର୍କ ଅଛି ସମାଜ ସହିତ ଅର୍ଥନୀତି ସହିତ ତାକୁ ରିଷ୍ଟୋର କରିବା ପାଇଁ ବା ଯୋଡ଼ିବା ପାଇଁ। ଆମେ ଯଦି ଦେଖିବା ପୋଲାନି ଉଦାହରଣ ଦେଇଥିଲେ ଯେ ଊନବିଂଶ ଶତାବ୍ଦୀରେ ଯଦି ଦେଖିବା ଶେଷ ସୁଦ୍ଧା ଯେ ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, କୋଉମାନେ ଆସିବେ, ସମାଜର କୋଉ ବର୍ଗର ଲୋକମାନେ ଆସିବେ ଯେ ପୁଣି ସମାଜ ଆଉ ଅର୍ଥନୀତିକୁ ଯୋଡ଼ିବା ପାଇଁ, ନା ସେ କହୁଛନ୍ତି ଲେବର ୟୁନିୟନ୍ସ ବା ଯୋଉ ଶ୍ରମିକ ମାନଙ୍କର ଯୋଉ ଗୋଷ୍ଠୀ ରହିଛି ବା ସୋସିଆଲିଷ୍ଟ ପାର୍ଟି ଯୋଉମାନେ ରହିଲେ, ସାମାଜିକ ଦଳ ଯୋଉମାନେ ରହିଲେ, ସେମାନଙ୍କର ରାଜନୈତିକ ଦଳ ସେମାନେ ମଧ୍ୟ ଯୋଉମାନେ ଲେବର ମାନଙ୍କ ଉପରେ ବା ଲେବର ପ୍ରୋଟେକ୍ସନ ବା ଶ୍ରମିକ ମାନଙ୍କର ପ୍ରୋଟେକ୍ସନ ପାଇଁ ଯୋଉମାନେ ବ୍ୟସ୍ତ ବା ବ୍ୟତୀତ ସେଇମାନେ ମଧ୍ୟ ଏହି ଇଏରେ ଯୋଗଦାନ ଦେଇ ଅଂଶଗ୍ରହଣ କରି ପ୍ରୋଟେଷ୍ଟ ବା ଯୋଉ ଆମେ କହନ୍ତି ମୁଭମେଣ୍ଟ ଉପରେ ଯୋଗଦାନ ଦେଇ ରିଷ୍ଟୋର କରିବା ପାଇଁ ବା ପୁଣି ସେଇ ଯୋଉ ସମ୍ପର୍କ ରହିଛି ସମାଜ ଓ ଅର୍ଥନୀତି ଭିତରେ ଫେରି ଆଣିବା ପାଇଁ ଚେଷ୍ଟା କରିବେ। ଆମେ ବର୍ତ୍ତମାନ କିଛି ଉଦାହରଣ ଦେବା ଯେ କିଭଳି ଭାବରେ ଯେ ସମାଜ ବା ସୋସିଆଲ ଆନୋମି ଭଳିଆ ପରିସ୍ଥିତି କୋଉଭଳି ସମୟରେ ସୃଷ୍ଟି ହେଇଛି। ଆଉ ଏଇ ଯୋଉ ଉଦାହରଣ ମୁଁ ଦେବାକୁ ଚାହୁଁଛି ଏହା ଭାରତ ଉପରେ ଆଧାରିତ। ଆମେ ଦେଖିବା ଯେ କିଭଳି ଭାବରେ ଗୋଟିଏ ସମୟରେ ଆମର ଷ୍ଟେଟ ରହିଲା ବା ଇନଷ୍ଟିଟ୍ୟୁସନ ଯୋଉ ରହିଲା, ଏହା କିଭଳି ଭାବରେ ଓହରି ଯାଇଛି ଯୋଉ ଆମର ଇକୋନୋମିକ ଯୋଉ ଇକୋନୋମିକୁ ରେଗୁଲେଟ କରିବା ପାଇଁ କରିବାରୁ ଏବଂ ଏହା ଦ୍ୱାରା କୋଉଭଳି ଭାବରେ ସୋସିଆଲ ଆନୋମି ଭଳିଆ ଗୋଟେ କଣ୍ଡିସନ ସୃଷ୍ଟି ହେଇଛି ଏବଂ ପରେ କିଭଳି ଲୋକମାନେ ବା ଯୋଉ ଡବଲ ମୁଭମେଣ୍ଟ ଦ୍ୱାରା ଲୋକମାନେ କିଭଳି ପୁଣି ଚେଷ୍ଟା କରିଛନ୍ତି ସେ ଯୋଉ ପୁରୁଣା ସମ୍ପର୍କକୁ ଫେରେଇ ଆଣିବା ପାଇଁ। ତା ଭିତରୁ ପ୍ରଥମ ଯୋଉ ଷ୍ଟଡି ହେଲା ଏହା ହେଲା ଆଗ୍ରୋ ଇକୋଲୋଜିକାଲ ଡବଲ ମୁଭମେଣ୍ଟସ, ଯାହା ହେଇଥିଲା ଆମର କେରଳରେ। ଆମେ ଯଦି ଦେଖିବା ପ୍ରଥମେ ଯେତେବେଳେ ନିଓ ଲିବରାଲିଜିମ ଆସିଲା ବା ଯୋଉ ନୂଆ ଅର୍ଥନୈତିକ ଯୋଉ ପ୍ଲାନ ଆମର ଆସିଲା, ଆର୍ଥିକ ବ୍ୟବସ୍ଥା ଆସିଲା, ଏହା ଦ୍ୱାରା କ'ଣ କରାହେଲା ନା ଯୋଉ ଆମର ସୋସିଆଲ ସିକ୍ୟୁରିଟି ଯୋଉ ଦିଆ ହେଇଥିଲା ବା ଯୋଉ ସାମାଜିକ ସପୋର୍ଟ ଦିଆ ହେଇଥିଲା କୋଉମାନଙ୍କୁ ନା ଚାଷୀ ମାନଙ୍କୁ, କୃଷକ ମାନଙ୍କୁ, ତାହା ଧୀରେ ଧୀରେ କାଢି ନିଆଗଲା ବା ୱିଡ୍ର କରି ନିଆଗଲା। ଏହା ଦ୍ୱାରା କ'ଣ ହେଲା ନା ଯୋଉ ଚାଷୀମାନେ ଯୋଉମାନେ ପାଉଥିଲେ ଉଦାହରଣ ସ୍ୱରୂପ ଚାଷ କରିବା ପାଇଁ ଇନସେଣ୍ଟିଭ ପାଉଥିଲେ ବା କମ ଦାମରେ ବା ସବସିଡିରେ ପାଉଥିଲେ ଆମର ପେଷ୍ଟିସାଇଡ ହେଲା, ଯୋଉ କୀଟନାଶକ ହେଲା ବା ସାର ହେଲା, କେମିକାଲ ଫର୍ଟିଲାଇଜର୍ସ ହେଲା, ଯୋଉ ଆମର ଯନ୍ତ୍ରପାତି କିଣିବା ପାଇଁ ଯୋଉ ସବସିଡି ପାଉଥିଲେ ବା ରିହାତି ପାଉଥିଲେ, ଏସବୁ ଷ୍ଟେଟ ଦଉଥିଲା। କାରଣ ଷ୍ଟେଟ ବା ଆମର ଯୋଉ ଇନଷ୍ଟିଟ୍ୟୁସନସ ଅଛନ୍ତି ସେମାନେ ସବୁ ରେଗୁଲେଟ କରୁଥିଲେ ଯେ ନାଇଁ ଆମେ ଯଦି ଏଇଭଳିଆ ସମର୍ଥନ ନ ଦେବୁ ତାହେଲେ ହୁଏତ ଚାଷୀ ଯୋଉ ଆମର ପ୍ରାଇଭେଟାଇଜେସନ ହଉଛି ବା ଯୋଉ ନୂଆ ଆର୍ଥିକ ଯୋଉ ବ୍ୟବସ୍ଥା ଆସିଛି ଏହା ଦ୍ୱାରା ସେମାନେ ଅସୁବିଧାରେ ପଡ଼ିବେ, ସୋସିଆଲ ଆନୋମି ଭଳିଆ କଣ୍ଡିସନ ସୃଷ୍ଟି ହେଇପାରେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଷ୍ଟେଟ ଏହି ସପୋର୍ଟଟିକୁ ୱିଡ୍ର କରିବା ପାଇଁ ଲାଗିଲା ଏବଂ ଯୋଉ ପ୍ରାଇଭେଟ ଆମର ଯୋଉ କ୍ୟାପିଟାଲିଷ୍ଟ ରହିଲେ ବା ଯୋଉ ଘରୋଇ ପୁଞ୍ଜିବାଦୀ ମାନେ ରହିଲେ, ଯୋଉ ଫରେନ୍ କ୍ୟାପିଟାଲିଷ୍ଟ ମାନେ ରହିଲେ, ସେମାନେ ଯେତେବେଳେ ଆମର ମାର୍କେଟକୁ ବା ବଜାରକୁ ପଶିବା ଆରମ୍ଭ କଲେ, ପ୍ରବେଶ କରିବା ଆରମ୍ଭ କଲେ ବା ଏଣ୍ଟ୍ରି କଲେ, ଧୀରେ ଧୀରେ ଷ୍ଟେଟ କ'ଣ କଲା ବା ଆମର ଯୋଉ ଇନଷ୍ଟିଟ୍ୟୁସନ ମାନେ କ'ଣ କଲେ, ସେମାନେ ଧୀରେ ଧୀରେ ଓହରିବା ଆରମ୍ଭ କଲେ। ଏହା ଦ୍ୱାରା କ'ଣ ହେଲା ନା ଚାଷୀମାନେ ବିପୁଳ କ୍ଷୟକ୍ଷତିର ସମ୍ମୁଖୀନ ହେଲେ। ଯୋଉ ଆମର ରେଗୁଲେଟେଡ ମାର୍କେଟ ଥିଲା, ଉଦାହରଣ ସ୍ୱରୂପ ଯେଭଳି ଆମେ ଚାଷୀମାନେ ଯେଭଳି ଧାନ ଉତ୍ପାଦନ କଲେ ବା ମାଣ୍ଡିଆ ଉତ୍ପାଦନ କଲେ ବା ଡାଲି ଉତ୍ପାଦନ କଲେ, ଏହାପରେ ସେମାନେ କ'ଣ କରନ୍ତି ନା ଗୋଟେ ଆମର ଷ୍ଟେଟ ରେଗୁଲେଟ କରେ, ଗୋଟେ ପ୍ରାଇସ ଫିକ୍ସ ହୁଏ, ଗୋଟେ ଦର ଦାମ ସ୍ଥିର କରାଯାଏ ଯେ ପର କ୍ୱିଣ୍ଟାଲ ଧାନର ଦାମ ହେଲା 1000 ଟଙ୍କା। ଏହାକୁ ହିସାବ କରି ଚାଷୀ କେତେ
ଗୋଟେ पर एकर पिछा जमी रे धान उत्पादन ପାଇଁ କେତେ ଖର୍ଚ୍ଚ କରୁଛି ଆଉ ତାର ଲାଭ କେତେ ରହିବା ଦରକାର ଏ ସବୁକୁ ଗଣନା କରି ହିସାବ କରି ଆମର ଷ୍ଟେଟ୍ ଯୋଉ ରହିଲା ସେ ସେ ଯୋଉ ପ୍ରାଇସ୍ ବା ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ ଯାହାକୁ ଏମଏସପି ତାହା ସ୍ଥିର କରାଯାଇଥାଏ କିନ୍ତୁ ଯେତେବେଳେ ପ୍ରାଇଭେଟ କ୍ୟାପିଟାଲିଷ୍ଟ ଆସିଲେ ଆଉ ଷ୍ଟେଟ୍ ଧୀରେ ଧୀରେ ୱିଡ୍ର କରିଗଲା ଏହା ଦ୍ୱାରା କ'ଣ ହେଲା ନା ସେ ଯୋଉ ରେଗୁଲେସନ ଥିଲା ତାହା ଧୀରେ ଧୀରେ କ୍ରାସ୍ କରିଗଲା ବା ଭାଙ୍ଗିଗଲା ଏହା ଦ୍ୱାରା କ'ଣ ହେଲା ନା ଚାଷୀ ଆତ୍ମହତ୍ୟା ବଢିଲା ବିଭିନ୍ନ ଜାଗାରେ ଆଉ ଚାଷୀ ମାନେ ଚାଷ ଛାଡି ଗାଁ ଛାଡି ସହରକୁ ଗଲେ ଦାଦନ ଖଟିବା ପାଇଁ ଏହା ଦ୍ୱାରା କ'ଣ ହେଲା ନା ଯୋଉ ବ୍ୟବସ୍ଥା ଥିଲା ସମାଜ ଆଉ ଅର୍ଥନୀତି ଭିତରେ ଯୋଉ ସମ୍ପର୍କ ଥିଲା ଏହା ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ ହେଲା ଏହା ମଧ୍ୟ ଆମେ ଦେଖିବା विगत 15 वर्षरे चाषी बा 20 वर्षरे चाषी आत्महत्या हार किभଳି ଭାବରେ ବୃଦ୍ଧି ପାଇଥିଲା କିନ୍ତୁ ଏହି ଯୋଉ डिस्ट्रप्शन ହେଲା ବା ଏହି ଯୋଉ ଅବ୍ୟବସ୍ଥା ହେଲା ଏହାକୁ ନେଇକରି ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଲା ଗୋଟେ କେରଳରେ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଏହାକୁ ନେଇ ଡାନିଏଲ ମନଷ୍ଟର ଜଣେ ସ୍କଲାର ଅଛନ୍ତି ଯେ ଷ୍ଟଡି କରିଥିଲେ ଏବଂ ସେ କହିଥିଲେ ଯେ କିଭଳି ଭାବରେ ଯୋଉ କେରଳର ଚାଷୀ ମାନେ ସେମାନେ କିଭଳି ଭାବରେ ଯୋଉ ତାଙ୍କର ପୁରୁଣା ସମ୍ପର୍କ ଥିଲା ଇକୋନୋମି ଆଉ सोसाइटी बा अर्थनीति और समाज भीतर जो पुराना व्यवस्था था ताकू से किभଳି भाବରେ रिस्टोर करबा पई बा पुनर् व्यवस्थित करबा पई सक्षम होइतले और से किभଳି भाବରେ करथिले ना से जो आमर मॉडर्न मेथड ऑफ फार्मिंग थला बा जो नूतन पद्धति थला चाषर ताको बदलै करी से पुणी सस्टेनेबल एग्रीकल्चर जहाँ कह जाए सेठी की परिवर्तन करथिले तांकर प्रणाली एवं एहा द्वारा कोन हेतला ना जो क्षय क्षति हेतला ता द्वारा से माने निजको वंचित कर परथिले सेही भली आ गोटे मूवमेंट हमर जो काउंटर मूवमेंट्स मध्ये कहिसंती कालपलानी काउंटर मूवमेंट रे से कोन कहिसंती ना काउंटर मूवमेंट रे से कहिसंती जे तळे नुवा गोटे पॉलिसी आसुची नुवा गोटे व्यवस्था प्रचलन करूची आ से नुवा व्यवस्था तळे गोटे समाज जानिया पय पाउची जे व्यवस्था आम पय बा समाज पय क्षतिकारक हो सेतबेले से माने समाज कोन करे समाजर जो व्यक्ति विशेष मान रहले से माने गोटे काउंटर मूवमेंट करंती से माने से ताको प्रतिवाद करंती से जो पॉलिसी रहला आ से जो पॉलिसीटा को प्रतिवाद कले गोटे एग्जांपल हला हमर जो वर्तमान जो चाषी आंदोलन चलथिला पंजाब और हरियाणा रो बॉर्डर रे हम जदि देखिबा चाषी माने विपुल संख्या रे जाई मास धरि आंदोलन करथिले एवं तांकर कहिवार अभिप्राय थिला जे जो हमर जो स्टेट बा इंस्टीट्यूशन जो नुवा तीनोटी नियम आनिची जो फार्म लॉज अणा जायतिला ताहा कोनोसी बाटर मध्य चाषी कूल हित आणिबनी बरं यह जो प्राइवेट कैपिटलिस्ट रहिले बा जो घरोई पुंजीवादी माने रहिले विदेश आसी भारत में अर्थ विनियोग करेंगे प्रॉफिट अक्युमुलेशन से ही मानक ही केवल लाभ आनीदेव एवं चाषी कूल संकट में पड़े चाषी कूल विपुल क्षतिर सम्मुखीन हेब यह देखी स्टेट बहुत जदियो बहुत दिन धरी स्टेट बा इंस्टीट्यूशन आमर नीरव रही इंस्टीट्यूशन गुड़िक नीरव रही किंतु शेष से माने चाषी मानकर जो दाबी रही द्वारा से दाबी गुड़िक आलोचना करते से एकमत होते जदि आम देखा वर्षे गोटे वर्ष पूर्व से किछि दिन पूर्व से फार्म लॉ गुड़िक विड्रॉ करथिले बा काढी नैथिले यहाँ पर देखिबा हमें मार्क ग्रानोवेटर जहाँ को हमें प्रथमे कहिथिले जे सब बेले कुआ जाय जे जो नूतन हमर अर्थनीति आर्थिक समाजशास्त्र प्रवर्तक भाव में क्या कह जाए पोलानी कि ग्रानोवेटर को ये कह जाए अनेकांश लोक मैंने स्कॉलर मैंने कहते जे ग्रानोवेटर जो कंट्रीब्यूशन था ताहा जो इकोनोमिस्ट मान रहिले हमर मेनस्ट्रीम इकोनोमिस्ट मान रहिले से माननको चकित कर देथिला एवं आम जब देखा सी ग्रानोवेटर कही जे ग्रानोवेटर समालोचना करते जो मेनस्ट्रीम इकोनोमिस्ट माने थिले खाली मेनस्ट्रीम इकोनोमिस्ट नुह सी पोलानी को समालोचना करते सी कही जे जो मेनस्ट्रीम इकोनोमिस्ट माने अच्छे से सब बेले जो रेशनालीटी कथा कहते जे मनीष सब बेले लाभ क्षतिर गणना करी हिसाब करी गोटे जिनस क्रय करि थाए यह संपूर्ण भाव में ठीक नुहे अनेकांश जो आम सोशल स्ट्रक्चर रही सामाजिक जो स्थिति रही इंडिविजुअल गोटे व्यक्ति विशेष सी तार इकोनॉमिक डिसीजन नहीं थाए गोटे उदाहरण देले आम बुझीपर से कही जो आम स्ट्रॉन्ग टाइज आउ वीक टाइज ट्रस्ट तीनोटी कॉन्सेप्ट से मुख्यतः भाव में यूज करते स्ट्रॉन्ग टाइज वीक टाइज से कौन कहते ना से कहते जो संपर्कटा सुदृढ़ हो जाए से आमर गोटे
ट्रस्ट आसी जाए, इकोनॉमिक ट्रस्ट आसी जाए गोटे लोक ऊपर एवं आमे ता ऊपर आर्थिक क्षेत्र में आमे निर्भर करबा बा विश्वास करबा आरंभ कर दिया जाता, किंतु ताहा संपूर्ण भाव में जो आम जुक्तियुक्तता बा रेशनालीटी जो कह जाए रेशनालीटी ऊपर बेस नुहे। से गोटे उदाहरण देते आम जो गोटे बजार को जाऊ दुकान रू गोटे परिवा किणा उदाहरण स्वरूप आम जाऊ जो हाट को बजार को जाऊ जो आलू किणा आम 5टा दुकानी को पचारू आलूर दाम केते अच्छी गोटे परिवार दाम केते अच्छी तापर आम कौन करूँ ना जो दुकानी आमको सबुठ कम दर रे जिनसटी दिए आम ता पाखु आणु यही भाव में क्रमान्वय भाव में आम जो 10 दिन रु 15 दिन आम मार्केटिंग करने जाऊ बजार को क्रय करने जाऊ आम से भाव में डेली आम पचारि था आज दाम केते ए परिवार दाम केते ये भाव में आम से दुकानी मान क्रमागत भाव पचारि था, किंतु आम देखो किछि दिन पर आम जो अनुभव करूँ जे गोटे पर्टिकुलर दुकानी गोटे निर्दिष्ट दुकान अच्छी जी आमको कम दाम रे दौची आमे 15 दिन बा 20 दिन पर किछि दिन गला पर आमे आ पचारिबा बंद कर दो, कारण आमे जानिलु जे 15 दिन 15 थर 20 थर बा 25 थर कि गोटे मास पर आमे तो क्रय कर सारा पर आमे रियलाइज कलु बा आमे अनुभव कलु जे सेही दुकानी सब कम दाम रे दउछि, किंतु ग्रानोवेटर कहवा कथा ये जो कथाटा आसिला किछि दिन पर कौन हुए ना सही दुकानी आमको सबुठ अधिक पैसा रे बिक्री करबा आरंभ करे आ आमे से जतबे आमको ठकिबा आरंभ करे आमे भूली जाई थाउ जे माने तर्जमा करिया पई जे अन्य दुकानी माने केते टंका रे से जो द्रव्य गुड़िक बा से जो वस्तु गुड़िक बिक्री करछन्ती, कारण हमर ट्रस्ट आसी जाय थाए। से जो ट्रस्ट शब्दटी को ग्रानोवेटर बहुत प्राधान्य देथिले और से कहितले जतबे ट्रस्ट आसी जाए सेतबे टाइज टा स्ट्रांग हे जाए और सेतबे स्ट्रांग हे जाए सेतबे जो रेशनालिटी जो क्वेश्चन अच्छी सेतबे मनीष ता सहित कंप्रोमाइज करे और जो रेशनालिटी बा जुक्तियुक्तता को मनीष भूली जाय थाए बा व्यक्ति विशेष भूली जाय थांती यह द्वारा किंतु यह गोटे निश्चित भाव गोटे इंपोर्टेंट कंट्रीब्यूशन ग्रानोवेटर आपको अणदेखा करहेब नाही आ सी कहती जिते आम जानी था जे ये लोकटी हमको ठकुची से ट्राइसटा बा हमर से जो संपर्कटा ता धीरे धीरे क्षीण होबाकू लगे। तापरे आमे आलोचना करिबा पाउल डी मागियो विषय डी मागियो गोटे जो हमरो सांस्कृतिक जो आलोचना करथिले जो हमरो आर्थिक व्यवहार को लेकर ता ऊपर संस्कृति आउ जो आर्थिक हमरो जो व्यवहार रही गोटे व्यक्ति विशेषर ताकू नहीं से आलोचना करथिले एवं से कहिथिले जे जो सामाजिक और सांस्कृतिक परिस्थिति जहाँ रही से जो आम जो व्यक्ति विशेष माने से माने नियोजित जो होती से माने बहुत समय तांकर जो अर्थनैतिक सॉरी आर्थिक क्षमा करेंगे जो आर्थिक व्यवहार से रही बहुत समय तांकर जो नॉन मार्केट रिलेशन द्वारा परिचालित एवं से कहिथिले जे जो व्यक्ति विशेष माने रहिले से माने तांकर सोशल रिलेशनशिप जो सामाजिक संपर्क रही ताकू नेइकरी से माने डिसाइड बहुत समय डिसाइड करिथांती जे किभଳି भाबरे तांकर जो इकोनॉमिक ट्रांजैक्शन बा जो आर्थिक संपर्कटा को डेवलप करिवे। उदाहरण स्वरूप आमे जो भଳି भाबरे आमे सब बेले जतबेले गोटे लोक सहित आमर कौन आर्थिक संपर्क नाही किंतु आमर व्यक्तिगत संपर्क अच्छी किंतु आम जो असुविधार पड़ू बा आमर आर्थिक आवश्यकता पड़े आम से लोक पाखक जाई थाउ तेणु सी कहवा कथा जे बेले बेले आमर जो इकोनॉमिक टाइज बा आर्थिक संपर्क न थाई मध्य आमे लोकंकु संधान करथाउ जे आमर जतले आर्थिक आवश्यकता पड़े आमे काहा पाखकु जिबु आ सी सेतबेले कहंती से जो मॉडलटी को से कहिसेंती सर्च एम्बेडेडनेस आमे सेतबेले खोजी थाउ आ जदि देखिबा पाउल डी मागियों जो व्यवस्था जो आमर थियोरी रही से थियोरी रे से कतोटी बहुत इंटरेस्टिंग कथा कहते जो भाई कि आम आज खाली जुगरे आम जो फेसबुक है सोशल नेटवर्किंग जो साइड है फेसबुक है ट्विटर है आधार किभଳି आम सब जिनस लोक पचारुचे जे आम बिजनेस पार्टनर बा व्यवसाय करने आम पार्टनर चाहूँ किंबा आमर आर्थिक सहायता दरकार किभଳି लोक मैंने आमर जो फ्रेंड सर्कल अच्छा फ्रेंड्स ग्रुप अच्छा बंधुगण अच्छा से किभଳି भाव में आमको आवश्यकता पड़े साहाय्य करुँचे जे से कहते जे किछि लोक जो माने जो मान सहित आमर कौन वाणिज्यिक संपर्क नहीं किंतु आम बहुत समय तांको सहित आमर
आर्थिक संपर्क एस्टाब्लिश करने जोड़िया चेष्टा करते सेगुड़िक हूँ विदिन नेटवर्क एक्सचेंज। यापर आम जा रिचार्ड स्वेडबर्ग एनालिसिस आम रिचार्ड स्वेडबर्ग जो अवदान रही कंट्रीब्यूशन रही जो न्यू इकोनॉमिक सोशियोलॉजी आम देखा रिचार्ड स्वेडबर्ग वेबरंकर जो एनालिसिस था द्वारा बहुत प्रभावित होते एवं सी कही जे जो मार्केट आमर रही जो बजार रही आम सामाजिक दृष्टिकोण देखा कथा यह केवल आपको आम साधारणतः जो आम मॉनेटरी एक्सचेंज जो कॉन्सेप्ट रही सेठिकी जो आमर जो बजार रही सी गोटे सोशल प्लेटफॉर्म बा जो सेटा गोटे सामाजिक परिस्थिति द्वारा गठित आपको जदि आम केवल मॉनेटरी एक्सचेंज रिलेशन को लेकिन देखा यह संपूर्ण भाव में भूल हम। तेणु सी कही जो आमर संस्कृति रही संस्कृति गोटे आमर संस्कृति आमर जो आर्थिक जीवन रही इकोनॉमिक लाइफ रही संस्कृति गोटे मुख्य पार्ट यार एवं आम जदि देखा सी सजेस्ट करते जो सोशल साइंस रही समाज विज्ञान रही निश्चित भाव में गवेषणा करने गवेषणा करने दरकार क्या ना संपर्क उपर व्यक्ति विशेष उपर ह्यूमन इंटरप्रिटेशन जहाँ से कहले से कहते आम जिते कौन से इकोनॉमिक थ्योरी डेवलप करुचु आम सब केवल जो इकोनॉमिक रेशनालिटी को नहीं एनालिसिस करने कथा नुहे आम सब संस्कृति समाज एवं मनुष्यर जो संपर्क ह्यूमन रिलेशन रही नहीं आलोचना करने दरकार एवं से कहते जो इकोनॉमिक्स जो मेनस्ट्रीम इकोनॉमिक्स रही मेनस्ट्रीम इकोनॉमिक्स स्कॉलर माने रही से जो एब्स्ट्रैक्ट थ्योरी जो रही से क्रिटिसाइज करते जमी फॉर एग्जांपल आम जो दारिद्र्य है पॉवर्टी है कंजम्पशन है जो उपभोगिता रहा कि जो इकोनॉमिक ग्रोथ है सी जो एक तरफा जो एनालिसिस होता क्रिटिसाइज करते सी कहते जदि आम स्वेडबर्ग को देखा सी कहते जे किभली संस्कृति अनेक क्षेत्र में पॉवर्टी जो आम रहा दारिद्र्य जो एनालिसिस रे मध्य सहायता करता है आउ से उदाहरण आम से उदाहरण किसी दे पार जो भाई आम ओडिशा रे जो आमर एफजी बेली फ्रेडरिक बेली जो स्टडी करते कास्ट ट्राइब एंड नेशन आउ गोटे बही जो से प्रकाशित करते बिशीपड़ा विलेज उपर बिशीपड़ा ग्राम उपर गवेषणा करी से कहते किभली गोटे संस्कृति जो डेथ संस्कृति बा जो गोटे लोकर मृत्यु हो गला परे तार परिवार लोक किभली एते अधिक व्यय करथांती जे यह तांकर गोटे नेक्स्ट जनरेशन बा परवर्ती पीढ़ी पई गोटे दारिद्र्यर कारण होता है आउ सी उदाहरण यूज करते जो आमर ओस्कार लुइस जो कल्चर ऑफ पॉवर्टी रे किभली जे दारिद्र्य खाली अर्थनैतिक परिस्थिति को नहीं हो न था बरं अनेक समय देखा जाए जे गोटे संस्कृति दारिद्र्यता पॉवर्टी सहित रिलेटेड थाए आ जदि आम बर्तमान कंटेम्पोरारी नुआ एग्जांपल आम देखा अमर्त्य सेन जो स्टडी गतकाली मुझे हाउ डज कल्चर मैटर इन इकोनॉमिक डेवलपमेंट सी जड़े निजे जड़े अर्थनीतिर स्कॉलर होकर सी किभली भाव में प्राधान्य देते से जो पुस्तकटी रे जो अर्जुन आपादुराई हाउ डज कल्चर द कैपेसिटी टू एस्पायर गोटे चैप्टर देते एवं अमर्त्य सेन जो हाउ डज कल्चर मैटर सी कहते जे संस्कृति एक मुख्य भूमिका ग्रहण करता है कौन सी देशर अर्थनैतिक उन्नति बा प्रगति को बुझापी तेणु आम जितेबाला कौन सी इकोनॉमिक एनालिसिस करुचु गोटे देशर अर्थनैतिक प्रगति उपर आम आलोचना करुचु तेणु आम संस्कृति को निहाती कंसीडर करने दरकार संस्कृति को निहाती पुंखानुपुंख आलोचना करने दरकार एवं यह संस्कृति को नहीं अर्थनीति को जदि आम बुझा चेष्टा करवा ताहले आम अर्थनीति को अधिक जो भल भाव बुझीपर कि जो डेवलपमेंट जो उन्नति अवनति युड़ी को आम भल भाव बुझीपर आज ये क्लास को आम ये शेष करवा। धन्यवाद।